ନମସ୍କାର ସତେଜ ସକାଳ ଆଉ ଏକ ଫ୍ରେଶ୍ ଏପିସୋଡ୍କୁ ମୁଁ ସ୍ୱାଗତ କରୁଛି କମଳାକାନ୍ତ ମୋ ସହିତ ଅଛନ୍ତି ନମସ୍କାର ମୁଁ ଚିନ୍ମୟ ତ ପ୍ରଥମେ ନଜର ପକାଇବା ଯାହା ଖବରକାଗଜରେ ପ୍ରମୁଖ ଖବର ପାଲଟିଛି ମୁଖ୍ୟ ଖବର ଭାବେ ବିଭିନ୍ନ ଖବରକାଗଜ ନେଇଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଗ୍ରାଉଣ୍ଡରୁ ରିପୋର୍ଟର ମଧ୍ୟ ଯୋଡ଼ି ହେବେ ତାଜା ଅପଡେଟ୍ ମଧ୍ୟ ନେବା ଆଜିର ବନ୍ଦ ସମ୍ପର୍କିତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସବୁଦିନ ଭଳି ଆଜି ମଧ୍ୟ ଜଣେ ଅତିଥି ଆମ ସହିତ ଯୋଡ଼ି ହେବେ ତେବେ ଚିନ୍ମୟ ଆଜି ପ୍ରମୁଖ ଖବର କ'ଣ ସବୁ ରହିଛି ନିଶ୍ଚିତ ଭାବରେ କମଳାକାନ୍ତ ପ୍ରଥମ ଖବର ହିସାବରେ ଆମେ ନେଉଛେ ଯେହେତୁ ଆଜି କଂଗ୍ରେସ ବନ୍ଦ ଡାକରା ଦେଇଛି ଓଡ଼ିଶା ଛଅ ଘଣ୍ଟିଆ ବନ୍ଦ ସେ ବାବଦରେ ଆଲୋଚନା କରିବା କିନ୍ତୁ ଏହା ସହିତ ରହିଛି ଯେ ପ୍ରାଚୀନ କଳାକୃତିକୁ ଫେରାଇ ଆଣିବା ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏହା ସହିତ ରହିଛି ଗାଁର ଜଣଙ୍କର ବି ନାହିଁ ଆଧାର କାର୍ଡ ନୂଆପଡ଼ାରେ ଏଭଳି ଘଟଣା ସାମ୍ନାକୁ ଆସୁଛି ପ୍ରଶାସନିକ ଅବହେଳା ବୋଲି କୁହାଯାଉଛି ଇଏ ଏକ ଖବର ରହିଛି ଏହା ସହିତ ରହିଛି କୋଟିଆରେ ଆନ୍ଧ୍ରର ନୂଆ ଚାଲ ବାରମ୍ବାର ଯେତେବେଳେ ଆମର ସୀମା ବିବାଦ ଲାଗି ରହିଛି ଓଡ଼ିଶା ସହିତ ଆନ୍ଧ୍ରର ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏହା ସହିତ ରହିଛି ବଡ଼ ବାତ୍ୟାର ଆଶଙ୍କା କରାଯାଉଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏହା ସହିତ ରହିଛି ବାଳୁଙ୍ଗା ଟୋକାଙ୍କ ଗ୍ୟାଙ୍ଗରେ ବା ଖାସ୍ କରି ଯେଉଁ ଚିତ୍ର ବର୍ତ୍ତମାନ ଭୁବନେଶ୍ୱର ଏବଂ କଟକରେ ଯେଉଁ କେବିଏନ୍ ଗ୍ରୁପ୍ କଥା କୁହାଯାଉଛି ଅମାନିଆ ବାଘ ପବ୍ଲିକ ଷଣ୍ଢ ଏ ଗ୍ରୁପ୍ର ପିଲାମାନେ ଯେଉଁଭଳି ସୋସିଆଲ ମିଡ଼ିଆରେ ନିଜର ପ୍ରତିକ୍ରିୟା ଜାହିର କରିବା ପାଇଁ ଯେଉଁ ମାନେ କହିବାକୁ ଗଲେ ଯେଉଁ ଶୃଙ୍ଖଳା ପରିସ୍ଥିତିକୁ ଭାଙ୍ଗୁଛନ୍ତି ଖଣ୍ଡା ହାତରେ ବନ୍ଧୁକ ଅଶ୍ଳୀଳ ଭାଷା ଏସବୁରେ ଯେଉଁ ଭିଡ଼ିଓ ଜାହିର କରୁଛନ୍ତି ଏହାକୁ ନେଇକି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରକାଶ ପାଇଛି ବାବଦରେ ମଧ୍ୟ ଆଲୋଚନା କରିବା ତେବେ କମଳାକାନ୍ତ ପ୍ରଥମ ଖବର ଉପରେ ନିହାତି ପ୍ରଥମ ଖବର ଯାହାକି ବର୍ତ୍ତମାନ କଂଗ୍ରେସ ବନ୍ଦ ଡାକରା ଦେଇଛି ମମିତା ମେୟର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଆଜି କଂଗ୍ରେସର ଛଅ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ତେବେ ତାଜା ଚିତ୍ର ଆପଣମାନେ ଦେଖିପାରୁଥିବେ ବିଭିନ୍ନ ଜିଲ୍ଲାରୁ ଆମ ରିପୋର୍ଟରମାନେ ମଧ୍ୟ ଯୋଡ଼ି ହେବେ ଆଗକୁ ବର୍ତ୍ତମାନ ଭୁବନେଶ୍ୱର ଯିବା ପ୍ରଦୀପ୍ତ ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ଭୁବନେଶ୍ୱରରେ କେମିତି କ'ଣ ପ୍ରଭାବ ଦେଖିବାକୁ ମିଳୁଛି ମମିତା ମେହରକୁ ନେଇକି ସାରା ଓଡ଼ିଶାରେ ନିଆଁ ଜଳୁଛି ତେବେ ଆଜି କଂଗ୍ରେସ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି କିଭଳି ଲୋକଙ୍କ ସମର୍ଥନ ମିଳୁଛି ନିଶ୍ଚିତ ଭାବରେ କମଳାକାନ୍ତ ଆପଣ ଯେଉଁ କଥା କହିଲେ ମମିତା ମେହର ହତ୍ୟାକାଣ୍ଡ ଘଟଣାରେ ସମ୍ପୂର୍ଣ୍ଣ ରାଜ୍ୟରେ ବର୍ତ୍ତମାନ ଅଶାନ୍ତି ଦେଖାଦେଇଛି ଅସନ୍ତୋଷର ବାତାବରଣ ଦେଖାଦେଇଛି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଉଭୟ ବିଜେପି ଏବଂ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ଠାରୁ ଆରମ୍ଭ କରି ରାଜରାସ୍ତା ଅବରୋଧ ବିଭିନ୍ନ ଜିଲ୍ଲାରେ ମଧ୍ୟ ଆପଣ ବନ୍ଦ ହେବାର ସ୍ଥିତି ପୂର୍ବରୁ ଦେଖିଥିବେ ତେବେ ଆଜି କଂଗ୍ରେସ ବନ୍ଦ ଡାକରା ଦେଇଥିଲା ଛଅ ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ସକାଳ ଛଅଟାରୁ ଦିନ ବାରଟା ଯାଏ କିନ୍ତୁ ଗତକାଲି ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ବନ୍ଦକୁ ଧର୍ମଘଟରେ ପରିଣତ କରିବା ପାଇଁ କୁହାଯାଇ କଂଗ୍ରେସ ପକ୍ଷରୁ କୁହାଯାଇଛି ଏବଂ ହାଇକୋର୍ଟ ନିର୍ଦ୍ଦେଶ ଯାହା ଦେଇଥିଲେ ଯେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯିବ ଏବଂ କାହାକୁ ଜୋର ଜବରଦସ୍ତ କୌଣସି ବ୍ୟବସାୟିକ ଅନୁଷ୍ଠାନ ବା ଦୋକାନ ବଜାର ବନ୍ଦ କରିବେ ନାହିଁ କଂଗ୍ରେସ କର୍ମୀ ତା ସହିତ ଗାଡ଼ି ଚଳାଚଳ ବସ୍ ଚଳାଚଳ ଏବଂ ତା ସହିତ ରେଳ ଚଳାଚଳ କୌଣସି ପ୍ରକାର ବାଧା ଉପୁଜାଇ ପାରିବେନି ବୋଲି ଯାହା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ତେଣୁ କଂଗ୍ରେସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ ପାଇଁ ମଧ୍ୟ କଂଗ୍ରେସ ପକ୍ଷରୁ କୁହାଯାଇଛି ତେଣୁ ମୁଁ ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ରୂପାଲି ଛକର ଦୃଶ୍ୟ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କୁ କହିବି ଦେଖାଇବେ ଦେଖିପାରୁଥିବେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ରହିଛି ବସ୍ ମଧ୍ୟ ଚଳାଚଳ କରୁଛି ସିଟି ବସ୍ ଚଳାଚଳ କରୁଛି ମୋ ବସ୍ ଏବଂ ତା ସହିତ ଅନେକ ଦୋକାନଗୁଡ଼ିକର ମଧ୍ୟ କ୍ୟାମେରା ପର୍ସନ୍କୁ କହିବି ସେ ଦେଖାଇବେ ଦୋକାନଗୁଡ଼ିକର ଦୃଶ୍ୟ ଦେଖିପାରୁଥିବେ ଦୋକାନ ଖୋଲିବା ପାଇଁ ମଧ୍ୟ ଅନେକ ଦୋକାନୀ ବ୍ୟବସାୟୀ ସେମାନେ ପ୍ରସ୍ତୁତି ଆରମ୍ଭ କଲେଣି ଅନେକ କିଛି ଦୋକାନ ମଧ୍ୟ ଖୋଲିଗଲାଣି ଆପଣ ସେ ଦୃଶ୍ୟ ମଧ୍ୟ ଦେଖିପାରିବେ ସିଧାସଳଖ ଏବଂ ଦର୍ଶକ ମଧ୍ୟ ଦେଖିପାରିବେ ଏବଂ ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଲା ଯେ କୌଣସି ପ୍ରକାର ଜବରଦସ୍ତି କରିପାରିବେ ନାହିଁ ବନ୍ଦ କରିବା ପାଇଁ ଏବଂ କେବଳ ହରତାଲ କରିପାରିବେ ବା ଧର୍ମଘଟ କରିପାରିବେ ସେଥିପାଇଁ କଂଗ୍ରେସ ପକ୍ଷରୁ କିଛି ସମୟ ଆଗରୁ ମଧ୍ୟ ଆମ ପ୍ରତିନିଧି ପୂର୍ବ ବୁଲେଟିନ୍ରେ ରୋଶନ ଦେଖାଉଥିଲେ ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ କର୍ମୀମାନେ କଂଗ୍ରେସ ନେତାମାନେ ନାରାବାଜି ଦେଉଥିଲେ ବା ଯେମିତି ପ୍ରତିବାଦ କରାଯାଏ ସାଧାରଣ ପ୍ରତିବାଦ କରାଯାଏ ତାହା କରୁଥିଲେ କିନ୍ତୁ କୌଣସି ପ୍ରକାର କାହାକୁ ଜୋର ଜବରଦସ୍ତ ବନ୍ଦ କରାଯାଉନଥିଲା ସେଥିପାଇଁ ପୁଲିସ ପକ୍ଷରୁ ମଧ୍ୟ ତଥାପି ଆଇନ ଶୃଙ୍ଖଳା ପରିସ୍ଥିତି ବା କୌଣସି ଆପତ୍ତିଜନକ ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ସମ୍ପୂର୍ଣ୍ଣ ସହରକୁ ପୁଲିସ ଛାଉଣି କରାଯାଇଛି ବିଭିନ୍ନ ଛକରେ ପୁଲିସ ମୁତୟନ ହୋଇଛନ୍ତି ଯେମିତି କୌଣସି ଆପତ୍ତିଜନକ ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ପୁଲିସ ମୁତୟନ ନିଶ୍ଚିତ ଭାବରେ ଚିତ୍ର ଆପଣ ଦେଖାଉଥିଲେ ଯେ ଖାସ କରି କମଳାକାନ୍ତ ବନ୍ଦର ପ୍ରଭାବ ସେତେଟା ପଡ଼ିନି ସ୍ୱାଭାବିକ ସବୁ ଚାଲିଛି ଗାଡି ମଟର ମଧ୍ୟ ଚଳାଚଳ କରୁଛି ଏହା ସହିତ ଦୋକାନ ବଜାର ମଧ୍ୟ ଧୀରେ ଧୀରେ ଖୋଲୁଥିବାର ଚିତ୍ର ଆସି ପହଞ୍ଚିଛି ନିଶ୍ଚିତ ଭାବରେ ତେବେ ପରବର୍ତ୍ତୀ ସମୟରେ ଆପଣ ପାଖକୁ ଫେରିବୁ ପ୍ରଦୀପ୍ତ କିନ୍ତୁ ବର୍ତ୍ତମାନ ରୋଶନଙ୍କ ପାଖକୁ ଯିବା ରୋଶନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ରୋଶନ ପ୍ରଦୀପ୍ତ ଚିତ୍ର ଦେଖାଉଥିଲେ ରୂପାଲି ସ୍କୋୟାରର ଚିତ୍ର ଯେ ସେଠାରେ କୌଣସି ପ୍ରକାର ସେଭଳି ପରିସ୍ଥିତି ଦେଖିନେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିଲା ଏହା ସହିତ ମଧ୍ୟ ଦୋକାନ ବଜାର ଧୀରେ ଧୀରେ ଖୋଲୁଛି ଯେଉଁ ଚିତ୍ର ଆସି ପହଞ୍ଚୁଥିଲା ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ କ'ଣ ଚିତ୍ର ଆସୁଛି
ଦେଖନ୍ତୁ ଚିନ୍ମୟ, ବର୍ତ୍ତମାନ ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛି ଏବଂ ଚିତ୍ର ଦେଖିପାରୁଥିବେ, ସକାଳ 6:30 ପାଖାପାଖି କଂଗ୍ରେସ କର୍ମୀ ମାନେ ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ସମେତ ପୂର୍ବତନ ବିଶେଷ ସଭାପତି ତଥା ମନ୍ତ୍ରୀ ଜୟଦେବ ଜେନା ପ୍ରମୁଖ ଆସି ଏଠି ହରତାଳ କରୁଛନ୍ତି ଏବଂ ଯାହା ଆରମ୍ଭରୁ କଂଗ୍ରେସର ଦାବି ରହିଆସିଛି ଯେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ମନ୍ତ୍ରୀ ପଦରୁ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ତାଙ୍କୁ ଗିରଫ କରାଯାଉ ବୋଲି ସେ ଦାବିରେ ଆଜି ହରତାଳ କରାଯାଉଛି। ଆରମ୍ଭରୁ ତ ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ କେଉଁଠି ନା କେଉଁଠି ଯେଉଁଭଳି ଭାବରେ ଗତକାଲି ହାଇକୋର୍ଟର ରାୟ ଆସିଥିଲା ତାହା ବନ୍ଦର ପ୍ରଭାବକୁ ଫିକା କରିଦେଇଛି, କିନ୍ତୁ କଂଗ୍ରେସ ହରତାଳ କରି ଯେଉଁ ମେସେଜ ସେ ଲୋକଙ୍କ ଭିତରେ ଦେବା ପାଇଁ ଚାହୁଁଥିଲା ସେ ନେଇ ସେ ଚେଷ୍ଟା କରୁଛି। ଛାତ୍ର କଂଗ୍ରେସ ସଭାପତି ୟାସିର ନବାଜ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, କେତେ ପ୍ରଭାବ ପକାଇବ ଆଜିର ଏ ହରତାଳ ଭାବୁଛନ୍ତି ଆପଣ? ନିଶ୍ଚିତ ସରକାର ଯେଉଁଭଳି ଷଡ଼ଯନ୍ତ୍ର କରିକି ହରତାଳକୁ ବନ୍ଦ କରିବା ଚେଷ୍ଟା କରିଥିଲେ, କିନ୍ତୁ ସାଧାରଣ ଜନତା ଏହାକୁ ସଫଳ କରିଛନ୍ତି, କାରଣ ଆଜି ଓଡ଼ିଶାର 4.5 କୋଟି ଲୋକ ଅପେକ୍ଷା କରି ବସିଛନ୍ତି କେବେ ମମିତାକୁ ନ୍ୟାୟ ମିଳିବ, କେବେ ଦୋଷୀ ଦଣ୍ଡ ପାଇବ, କେବେ ଦିବ୍ୟଶଙ୍କର ମିଶ୍ର ତାଙ୍କ ପଦରୁ ବହିଷ୍କାର ହେବେ ଏବଂ ନ୍ୟାୟ ମିଳିବ ବୋଲି। କିନ୍ତୁ ନବୀନ ବାବୁ ଏହାକୁ ସୁରକ୍ଷା କବଚରେ ଛିଡ଼ା ହୋଇଛନ୍ତି ଦିବ୍ୟଶଙ୍କର ମିଶ୍ର ଭାବରେ, ଯେତେବେଳେ କଳାହାଣ୍ଡି ଯାଇଥିଲେ ସେତେବେଳେ ପ୍ରମାଣ କରିଦେଇଥିଲେ ମୁଁ ତାଙ୍କୁ ସୁରକ୍ଷା ଦେଉଛି, ସେ ଯାହା କରେ ଯାହା କରନ୍ତୁ ଆମେ ତା ସମର୍ଥନରେ ଅଛୁ। କିନ୍ତୁ ଆଜି ସାଧାରଣ ଲୋକ ସ୍ୱ ଇଚ୍ଛାରକୁ ସମର୍ଥନ କରୁଛନ୍ତି, ଆପଣ ନିଜେ ଦେଖୁଛୁ ରାସ୍ତାଘାଟ ଫାଙ୍କା ପଡ଼ିଛି, ଲୋକ ଆସୁନାହାନ୍ତି, ଦୋକାନ ବଜାର ବନ୍ଦ ହେଇ ପଡ଼ିଛି, ଲୋକ ସ୍ୱ ଇଚ୍ଛାରେ ସମର୍ଥନ କରୁଛନ୍ତି। ଏ ଲଢ଼େଇ ସାଧାରଣ ଲୋକଙ୍କୁ ଲଢ଼େଇକି ନେଇ କଂଗ୍ରେସ ଲଢ଼ୁଥିଲା, ଆପଣଙ୍କୁ ତୀବ୍ରତର ହେବ ଲଢ଼େଇ ଯେଉଁ ଯାଏଁ ମମିତାଙ୍କୁ ନ୍ୟାୟ ମିଳିନାହିଁ ଏବଂ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି, ଯେଉଁ ଯାଏଁ ଠିକ୍ ତଦନ୍ତ ହେଇନାହିଁ ସେ ଯାଏଁ ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ, ପ୍ରତ୍ୟେକ କଲେଜ ଗଳିକନ୍ଦୁ ଠେଇ ଭୁବନେଶ୍ୱରଠୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ, କିନ୍ତୁ ଆନ୍ଦୋଳନ ଛଡ଼ାଯିବ ନାହିଁ, ଯେଉଁ ଯାଏଁ ନ୍ୟାୟ ମିଳିନି ଜୋରଦାର ଆନ୍ଦୋଳନ କରାଯିବ। କଂଗ୍ରେସ ଚେତାବନୀ ଦେଉଛି ଚିନ୍ମୟ, ଶୁଣୁଥିଲେ ଯେ ଆଗକୁ ଜୋରଦାର ଲଢ଼େଇ ହେବ ଏବଂ ସବୁ ଗଳି କନ୍ଦିରେ ସବୁ ଗାଁରେ ମେସେଜ ଦେବା ପାଇଁ ଚେଷ୍ଟା କରାଯିବ ଯେ ଯେଉଁଭଳି ଭାବରେ ମନ୍ତ୍ରୀଙ୍କୁ ସରକାର ସୁରକ୍ଷା ଦେଉଛନ୍ତି। ପୂର୍ବତନ ପିସି ସଭାପତି ଜୟଦେବ ଜେନା ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣମାନେ ଅଣ୍ଡା ମାରିଲେ, ମନ୍ତ୍ରୀଙ୍କୁ ଅଣ୍ଡା ମାରିଲେ, ବିରୋଧ ପ୍ରଦର୍ଶନ କଲେ, କିନ୍ତୁ ତଥାପି କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ଷ୍ଟେଜରେ ବସାଇ ତାଙ୍କ ଇମେଜକୁ ହ୍ୱାଇଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି? ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର ସାଇଛନ୍ତି, ନବୀନ ପଟ୍ଟନାୟକ ଓଡ଼ିଶା ରାଜ୍ୟରେ କ'ଣ ହେଉଛି କ'ଣ ଘଟୁଛି ଜାଣିବା ପରିସ୍ଥିତିରେ ନାହାନ୍ତି, ଏବଂ ନମିତା ମେହର କେସ୍ରେ ନବୀନ ପଟ୍ଟନାୟକ ପୁରା ନିରବ ଦ୍ରଷ୍ଟା ସାଜିଛନ୍ତି ଏବଂ ଦିବ୍ୟଶଙ୍କର ମିଶ୍ରକୁ ଖୋଲାଖୋଲି ଭାବରେ ସାରା ରାଜ୍ୟର ସବୁ ଲୋକ ଦିବ୍ୟଶଙ୍କର ମିଶ୍ରଙ୍କୁ ଦାୟୀ କଲାବେଳେ ତାକୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ନିଷ୍ପତ୍ତିରେ ସେ ନାହାନ୍ତି। ସତେ ଯେମିତି ଜଣାପଡ଼ୁଛି ଯେ ନମିତା ମେହରର ଏ ହତ୍ୟାକାଣ୍ଡରେ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଏବଂ ସେ ସାହୁର ସମ୍ପୃକ୍ତି ଏଇଠିରେ ସରକାର ନିରବ କେବଳ ନାହାନ୍ତି, ସରକାର ଏ କେସ୍କୁ ପୁରାପୁରି ଭାବରେ ଚପେଇ ଦେବା ପାଇଁ ଉଡ଼େଇ ଦେବା ପାଇଁ ନିଷ୍ପତ୍ତିରେ ଅଛନ୍ତି ଏବଂ ରାଜ୍ୟର ଯେଉଁଭଳି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି, ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ହେଇଛି, ସାଧାରଣ ଲୋକ ସାଧାରଣ ଖାଉଟି ଲୋକ ଘରୁ ତା ପରିବାରକୁ ନେଇ ଚଳିବା ଅସମ୍ଭବ ହେଇଯାଇଛି, ମରୁଡ଼ିର ଯେଉଁଭଳି ପଦଧ୍ୱନି ହେଇଛି, ସେ ସବୁ ଘଟଣାକୁ ଲୁଚାଇ ଦେବା ପାଇଁ ଏ ଇସ୍ୟୁରେ ନିରବ ରହିକି ମୁଖ୍ୟମନ୍ତ୍ରୀ ଏହାକୁ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର ନ କରନ୍ତି ଏବଂ ତୁରନ୍ତ ବହିଷ୍କାର ନ କରନ୍ତି ତାହେଲେ ଧରି ନେବାକୁ ପଡ଼ିବ ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ତାଙ୍କର ଇସ୍ତଫା ଦାବି କରିବୁ ଏବଂ ଦାବି କରୁଛୁ ଯଦି ମୁଖ୍ୟମନ୍ତ୍ରୀ ଏଥିରେ ନିରବ ରୁହନ୍ତି। ତେଣୁ ମୋର କହିବା କଥା ହେଲା ଯେ ଆଇନ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରି କୌଣସି ରାଜ୍ୟ କେବେ ଚଳିପାରେ ନା। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଆମେ ଯେଉଁ ହାଇକୋର୍ଟର ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶକୁ ଅଙ୍କୁଶକୁ ଆଖି ଆଗରେ ରଖି ଯେଉଁଭଳି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରୁଛୁ ତାର ପ୍ରଭାବ ପଡ଼ିବ ଏବଂ ସେ ନମିତା ମେହର ପରିବାରକୁ ନ୍ୟାୟ ଦେବ। ଶାନ୍ତିପୂର୍ଣ୍ଣ ହରତାଳ ଲୋକଙ୍କୁ କ'ଣ ମେସେଜ ଦେବ? ମେସେଜ ଭାବରେ ଲୋକଙ୍କୁ ମେସେଜ ଯାଉଛି, କାରଣ କଂଗ୍ରେସ କେତେ ଦୂର ହାଇକୋର୍ଟକୁ ସମ୍ମାନ ଦିଏ, କେତେ ଦୂର ହାଇକୋର୍ଟ ନିଷ୍ପତ୍ତିକୁ ମାନିନିଏ ତା ହିଁ ପ୍ରମାଣିତ ହେଉଛି, କାରଣ ମେସେଜ ଲୋକଙ୍କ ପାଖକୁ ଯାଇସାରିଛି। ବନ୍ଦ ଆଜି କେବଳ ହେଉନି, ବନ୍ଦ ପାଳନ ପାଇଁ ଯେଉଁଦିନଠୁ ଡାକରା ଦିଆଗଲାଣି ସେଇଦିନଠୁ ଆଜି ପର୍ଯ୍ୟନ୍ତ ଲୋକଙ୍କର ପ୍ରସ୍ତୁତି ରହିଛି, ସେଇ ପ୍ରସ୍ତୁତିକି ନେଇକି ଖୋଲାଖୋଲି ଭାବରେ ଆମେ ଲୋକଙ୍କୁ ଯେଉଁ ପ୍ରଭାବ ପଡ଼ିଛି ସେ ପ୍ରଭାବ ଲୋକଙ୍କ ପାଖରୁ ଯିବ ନାହିଁ ଯେପର୍ଯ୍ୟନ୍ତ ନମିତା ମେହରର ନିହାତି। ରୋଶନ ଯେମିତିକି କହୁଥିଲେ ଯେ କଂଗ୍ରେସ ଚାହୁଁଛି ଯେ ଇସ୍ତଫା ଦିଅନ୍ତୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଏବଂ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଏଥିରେ ରୋଶନ ରଥ ଆମ ଭୁବନେଶ୍ୱର ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ କିଭଳି
ବନ୍ଦର ପ୍ରଭାବ ରହିଛି। ତେବେ ଚିନ୍ମୟ ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ଯଦି ଦେଖିବା କୋଟିଆକୁ ନେଇକି ପୁଣି ଥରେ ଚର୍ଚ୍ଚା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଓଡ଼ିଶା ଆସୁଛନ୍ତି ଏବଂ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ତାପରେ ବି ପୁଣି ଥରେ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି ଯେ କୋଟିଆରେ ଆନ୍ଧ୍ରର ନୂଆ ଚାଲ କୋଟିଆବାସୀଙ୍କ ଠାରୁ ସମର୍ଥନ ପତ୍ର ଭୁଲରେ ଲେଖାଇ ନିଆଯାଇଛି ଏବଂ ସେଠାରେ କୁହାଯାଇଛି ଯେ ସେମାନେ ଆନ୍ଧ୍ରରେ ମିଶିବା ପାଇଁ ଚାହୁଁଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ପୁଣି ଥରେ କୋଟିଆରୁ ଆସୁଛି। ଯଦି ଦେଖିବା ଆମେ ଆଶା କରୁଥିଲେ ବା ଓଡ଼ିଶାବାସୀ ବି ଆଶା କରୁଥିଲେ, ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି କଥା ହେଉଛନ୍ତି, ତ ଆଶା କରୁଥିଲେ ଯେଉଁ ସୀମାରେ ଯେଉଁ ଦାଦାଗିରି କରୁଛି ଆନ୍ଧ୍ର ତା ଉପରେ ରୋକ ଲାଗିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ରୋକ ଲାଗିବା ତ ଦୂରର କଥା। ନୂଆ ନୂଆ ଚାଲ ଆସୁଛି, ଆନ୍ଧ୍ର କିଭଳି ଭାବରେ ଓଡ଼ିଶା ସୀମାରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି, ପୁରା ପ୍ଲାନିଂ କରିଛି, ଇଏ ତାର ଆଉ ଗୋଟେ ଚିତ୍ର। ମନୋଜ ଜୟପୁର ମନୋଜ ଦାସ ରହିଛନ୍ତି। ମନୋଜ, ପୁଣି ଥରେ କୋଟିଆ ଚର୍ଚ୍ଚାରେ ଅଛି, ଆଶା କରାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ଆସିଗଲେ ହୁଏତ ଏହା ଉପରେ କିଛି ରୋକ ଲାଗିବ, କିନ୍ତୁ ଇଏ ଗୋଟେ ନୂଆ ଚାଲ ସମର୍ଥନ ପତ୍ର ଲେଖାଇ ନିଆଯାଉଛି ଲୋକଙ୍କ ଠାରୁ। ଅନୁପ୍ରବେଶ କଥା କରୁଥିବା କଥା ଖବର ପ୍ରସାରଣ କରାଯାଇଛି। ଆନ୍ଧ୍ର କେତେବେଳେ ସେଠି ଲୋକଙ୍କୁ ପ୍ରଲୋଭିତ କରୁଛି, କେତେବେଳେ ଧର୍ମାନ୍ତିକରଣ କଥା ଉଠୁଛି। ବର୍ତ୍ତମାନ ଗତ 9 ତାରିଖରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ବୈଠକ ହେଇଥିଲା, କିଏ ସବୁ କୋଟିଆକୁ ନେଇକି ଯେଉଁ ବିବାଦୀୟ କଥା ସବୁବେଳେ ବାରମ୍ବାର ଉଠୁଛି, ସେ ବିବାଦୀୟ କଥାର କିଛି ନା କିଛି ଗୋଟେ ସମାଧାନର ପନ୍ଥା ବାହାରିବ। କିନ୍ତୁ ସିଧା କଥା କହିପାରିବା, ଆନ୍ଧ୍ରର ଏହା ଗୋଟେ ଚାଲ ଥିଲା, ଗୋଟେ ପଟେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ବୈଠକ କରୁଥିଲେ ଆଲୋଚନା କରୁଥିବା ବେଳେ, ଅନ୍ୟପଟେ ଆନ୍ଧ୍ରର ଯେଉଁ ରାଜନୈତିକ ନେତାମାନେ ଅଛନ୍ତି ଏବଂ ଯେଉଁ PIITD ଅଧିକାରୀମାନେ ଅଛନ୍ତି ସେମାନେ କୋଟିଆ ଅଞ୍ଚଳର ଅନୁପ୍ରବେଶ କରିଥିଲେ ଏବଂ ପାଖାପାଖି 20-22 ଖଣ୍ଡ ଗାଁର ଯେଉଁ ଲୋକ ଅଛନ୍ତି କୋଟିଆ ଅଞ୍ଚଳର ସେମାନଙ୍କୁ ନେଇକି ଏକ ବୈଠକ ପଲ୍ଲୀ ସଭା ଆୟୋଜନ କରିଥିଲେ ଏବଂ ସେଠି ସେମାନଙ୍କୁ ପ୍ରଲୋଭିତ କରେଇକି ଆନ୍ଧ୍ରକୁ ସେମାନେ କେମିତି ସମର୍ଥନ ଦେବେ ଆଉ ଆନ୍ଧ୍ର ସାଙ୍ଗରେ କେମିତି ମିଶିବେ, ଆନ୍ଧ୍ର ସରକାର ଦେଉଥିବା ସବୁ ସମସ୍ତ ପ୍ରକାର ଯୋଜନା ସୁବିଧା ଉପରେ ଆଲୋଚନା କରିଥିଲେ। ତ ନିହାତି ଭାବରେ କହିପାରିବା ଆନ୍ଧ୍ର ସରକାରଙ୍କର କେବଳ ଇଏ ଗୋଟେ ଯେ ଓଡ଼ିଶା ଗ୍ରସ୍ତ ଗୋଟେ ଛଳନା ଥିଲା, ପିଠି ପଟୁ ଛୁରୀ ମାରିବାରେ ଇଏ ଗୋଟେ ବାହାନ ଥିଲା, ଗୋଟେ ପଟେ ସମସ୍ତଙ୍କର ନଜର ରହିଥିଲା କି ଦୁଇ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର କ'ଣ ନିଷ୍ପତ୍ତି ନିଆଯିବ, କୋଟିଆ ଅଞ୍ଚଳର ବିବାଦ ଯେଉଁ ବାଦ ବିବାଦ ଅନେକ ଦିନ ଧରି ଲାଗି ରହିଛି ସେ ବାଦ ବିବାଦର କିଛି ନା କିଛି ଗୋଟେ ସମାଧାନ ବାହାରିବ ଏବଂ ଅନ୍ତ ହେବ, କିନ୍ତୁ ଅନ୍ୟପଟେ ତାର ଅଲଗା ବାସ୍ତବ ଚିତ୍ର ଦେଖିବାକୁ ବର୍ତ୍ତମାନ ମିଳୁଛି। ସେହି ଅଞ୍ଚଳର ପାଖାପାଖି 22 ଖଣ୍ଡ ଗାଁ ଲୋକଙ୍କର ସମର୍ଥନ ଯେଉଁ ପତ୍ର ରହିଛି, ସମର୍ଥନ ପତ୍ର ଲୋକଙ୍କ ଠାରୁ ଆଣିକି ବର୍ତ୍ତମାନ ଯେଉଁ ସାଲୁର ବିଧାୟକ ରହିଛନ୍ତି ସିଏ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବାର ମଧ୍ୟ ସୂଚନା ମିଳିଛି। ତ ନିହାତି ଭାବରେ ଆଉ ଗୋଟେ କଥା କହିପାରିବ, ଯେତେବେଳେ ବୋରା ମୁଠା ସହିତ 13 ଖଣ୍ଡ ଗାଁ ଆନ୍ଧ୍ର ଅଧୀନକୁ ଚାଲି ଯାଇଥିଲା ସେତେବେଳେ ମଧ୍ୟ ଏହି ଷ୍ଟ୍ରାଟେଜିକୁ ଆନ୍ଧ୍ର ବ୍ୟବହାର କରିଥିଲା, ସେହି ସ୍ଥାନୀୟ ଲୋକଙ୍କର ଭାଷାକୁ ପରିବର୍ତ୍ତନ କରିଥିଲା, ଧର୍ମ ଉପରେ ଗୁରୁତ୍ୱ ଦେଇଥିଲା ଏବଂ ଅନେକ ଖବର ଜିଲ୍ଲା ପ୍ରଶାସନ ପାଖରେ ବା ରାଜ୍ୟ ସରକାର ତ ନିହାତି ଭାବରେ ତାଙ୍କ ଉପରେ ପ୍ରଶ୍ନ ଉଠୁଛି ଯେ ସେମାନେ ଠିକ୍ ଭାବରେ ତ୍ୱରିତ ପଦକ୍ଷେପ ନେଉନାହାନ୍ତି, କିନ୍ତୁ ବର୍ତ୍ତମାନ ଏ ଖବର ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଲାଣି କି କିଛି ପ୍ରତିକ୍ରିୟା ମିଳିପାରୁଛି? ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ ବର୍ତ୍ତମାନ ଆଗରୁ ମଧ୍ୟ ଅନେକ ଥର ଜିଲ୍ଲା ପ୍ରଶାସନ କହିଛନ୍ତି କି କୋଟିଆ ଅଞ୍ଚଳରେ ବାରମ୍ବାର କହିଛନ୍ତି, ଥରେ କି ଦୁଇଥର ନୁହେଁ, ବାରମ୍ବାର ଜିଲ୍ଲା ପ୍ରଶାସନ କହିଛନ୍ତି କି କୋଟିଆ ଅଞ୍ଚଳରେ ଆନ୍ଧ୍ରର ଅନୁପ୍ରବେଶ କଦାପି ହେଉନାହିଁ। ଦେଖନ୍ତୁ ଏଠି ସିଧା ଏଠି ପ୍ରମାଣିତ ହେଉଛି, ସିଧାସଳଖ ଭାବରେ ପ୍ରମାଣିତ ହେଉଛି କି ଯଦି କୋରାପୁଟ ଯେଉଁ ଜିଲ୍ଲା ପ୍ରଶାସନ ଅଛି, ଜିଲ୍ଲା ପ୍ରଶାସନ ପାଖରେ ଯଦି ସଠିକ୍ ଖବର ପହଞ୍ଚୁଥାନ୍ତା କିମ୍ବା ରାଜ୍ୟ ସରକାରଙ୍କ ପାଖରେ ସଠିକ୍ ଖବର ପହଞ୍ଚୁଥାନ୍ତା ତାହେଲେ ଏଭଳିଆ ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା। ତ ଏଠି ଜିଲ୍ଲା ପ୍ରଶାସନ ପାଖରେ କୌଣସି ପ୍ରକାର ସୂଚନା ନାହିଁ, ଯଦି ସୂଚନା ଥାଆନ୍ତା ତାହେଲେ ଜିଲ୍ଲା ପ୍ରଶାସନ ଆଗୁଆ ସଜାଗ ହେନ୍ତା ଏବଂ ଯେଉଁ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର କୌଣସି ପ୍ରକାର ନ୍ୟାୟ ଆସିନି କିମ୍ବା ଯେଉଁ ପର୍ଯ୍ୟନ୍ତ ଦୁଇ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ତରଫରୁ କୌଣସି ପ୍ରକାର ଫଇସଲା ହୋଇନି କୋଟିଆର ବିବାଦକୁ ନେଇକି ସେ ପର୍ଯ୍ୟନ୍ତ ଅନୁପ୍ରବେଶକୁ ଜିଲ୍ଲା ପ୍ରଶାସନ ରୋକ ଲଗାଇଥାନ୍ତା ଏବଂ ରାଜ୍ୟ ସରକାର କଥାକୁ ଆମେ ସ୍ୱୀକାର କରିପାରିବା ନାହିଁ ଯେ ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ, କାରଣ ଘଟଣା ବାରମ୍ବାର ଘଟୁଛି, ଇଏ ଆଜିର ଘଟଣା ନୁହେଁ, ବର୍ଷ ବର୍ଷ ଧରି ସୀମା ବିବାଦ ଲାଗି ରହିଛି କିନ୍ତୁ ଥମିବାର ନାଁ ଧରୁନି। ସେପଟେ ଆନ୍ଧ୍ର ବାରମ୍ବାର ଲୋଭନୀୟ ଅଫର ଦେଉଛି କୋଟିଆବାସୀଙ୍କୁ, ଯାହାଫଳରେ ଲୋକମାନେ କୋଟିଆ ମୁହାଁ ହେଉଛନ୍ତି, କିନ୍ତୁ ସରକାର ଚୁପ୍, ଜିଲ୍ଲା ପ୍ରଶାସନ ଚୁପ୍। ଅନ୍ତତଃ ଆଶା କରିବା ଯେ ଓଡ଼ିଶାର ଯାହା ଭୌଗୋଳିକ ସୀମାରେଖା ରହିଛି, ଯାହା ଓଡ଼ିଶାର ଅଂଶବିଶେଷ, ତାକୁ ଆଉ କେହି ଛଡ଼ାଇ ନ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ। କମଳାକାନ୍ତ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯାହା ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଗଣମାଧ୍ୟମରେ ପୁରା ଚର୍ଚ୍ଚାର ବିଷୟ ପାଲଟିଛି ଯେ ସୋସିଆଲ ମିଡିଆରେ କିଛି ଯୁବକ ନିଜର ପତିଆରା ଜାହିର କରିବା ପାଇଁ ଭିଡ଼ିଓକୁ କେମିତି ଅଧିକ ସେୟାର ମିଳିବ, ଲାଇକ୍ ମିଳିବ, ଇଏ ସବୁକୁ ନେଇକି ମଝିରେ ଆପଣ ଦେଖିଥିଲେ ଗୋଟେ ଟ୍ରେଣ୍ଡ ଆସୁଥିଲା, କିଏ କମେଡ଼ି କରୁଥିଲେ, କିଏ ସବୁ ଅନେକ ପ୍ରକାର ଆକ୍ଟିଂ କରୁଥିଲେ, କିନ୍ତୁ ବର୍ତ୍ତମାନ କେମିତି ନିଜର ପତିଆରା ଜାହିର କରିବେ ସେ ନେଇକରି ଅନେକ ଗ୍ରୁପ ବା ଯୁବକ କିଛି ବର୍ତ୍ତମାନ ହାତରେ ଖଣ୍ଡା ଧରିବା, ତଲୱାର ଧରିବା ଏବଂ ବନ୍ଧୁକ ଧରିଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଇ ସବୁକୁ ନେଇ ଭିଡ଼ିଓ ସୁଟ୍ କରୁଛନ୍ତି, ରିଲ୍ସ ବନାଉଛନ୍ତି, ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି, ଯାହାକୁ ନେଇ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟେ ସୋସାଇଟିକୁ ଇଏ ଖରାପ ମେସେଜ ଯାଉଛି ଏବଂ ଯେଉଁ ଅନ୍ୟ ଯୁବକମାନେ ରହିଛନ୍ତି ବା ଆଗାମୀ ପିଢ଼ି ଏମାନଙ୍କଠାରୁ ଯଦି ଏ ସବୁ ଜିନିଷ ଶିଖନ୍ତି ତାହେଲେ ଲୋକମାନେ ଅତିଷ୍ଠ ହୋଇପାରିବେ ଜୀବନଯାପନ କରିବା ପାଇଁ ଏବଂ ସବୁ ଅଭିଭାବକଙ୍କ ମନରେ ମଧ୍ୟ ଇଏ ପ୍ରଶ୍ନ ଥିବ ଏବଂ ଇଏ ଡର ଥିବ ଯେ ବୋଧହୁଏ ଏଭଳି ସ୍ଥିତି ଆଉ ଆମ ପିଲାଙ୍କ ସହିତ ଘଟିବନି କି। ଯାହାକୁ ନେଇ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୟା ଉପରେ କେମିତି ରୋକ ଲଗାଯାଇପାରିବ ଏବଂ ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନେ କେଉଁ ଉଦ୍ଦେଶ୍ୟରେ କରୁଛନ୍ତି ଏବଂ ଯଦି ସେମାନଙ୍କ ଭିତରେ ଭାଇଗିରି ଦେଖାଉଛନ୍ତି କିମ୍ବା କୌଣସି ଗ୍ୟାଙ୍ଗ ଗଢ଼ୁଛନ୍ତି, ଏଭଳି ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ତାହେଲେ ୟା ଉପରେ କେମିତି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଇବ, ଇଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ପୋଲିସ ପ୍ରଶାସନ ପାଇଁ। ତେବେ ଏ ବାବଦରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ଆମ ପ୍ରତିନିଧି ତରୁଣ ସାହୁ ଯୋଡ଼ି ହେଉଛନ୍ତି। ତରୁଣ, ଭୁବନେଶ୍ୱର, କଟକ, ବଲାଙ୍ଗୀରରେ ମଧ୍ୟ ଏଭଳି ଚିତ୍ର ଆସି ପହଞ୍ଚୁଛି, ଖାସ କରି ଯୁବକମାନେ କିଏ ଏବଂ କେତେ ଦିନ ହେଲାଣି ଏମାନେ ଏଭଳି ଭିଡ଼ିଓ ବନାଉଛନ୍ତି, କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, କିଛି ଚର୍ଚ୍ଚା ହେଉଛି କି, ପୋଲିସର ଆକ୍ସନ କ'ଣ ହେଲାଣି? ଦେଖନ୍ତୁ ଚିନ୍ମୟ, ଯେତେବେଳେ କଟକ, ଭୁବନେଶ୍ୱର ପରେ ଏବେ ବଲାଙ୍ଗୀରରେ ମଧ୍ୟ କିଙ୍ଗ ଗ୍ରୁପ ନାମକ ଏକ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଯେଉଁଥିରେ କି ମାରଣାସ୍ତ୍ର, ଖଣ୍ଡା, ଭୋଜାଲି, ତରୁଆଲ ଏବଂ ବର୍ଷା ଏସବୁକୁ ନେଇକି ସେମାନେ ସୁଟିଂ କରିଛନ୍ତି ଏବଂ ତାଙ୍କର ସୁଟିଂର ଅନ୍ଦାଜା ମଧ୍ୟ ବହୁତ ଭିନ୍ନ ଏବଂ ଏଇ ଯେଉଁ ଗ୍ରୁପ୍ ରହିଛନ୍ତି ଏମାନେ ବଲାଙ୍ଗୀର ସହରର ବୋଲି ଚର୍ଚ୍ଚା ହେଉଛି ଏବଂ ପୋଲିସ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ଏମାନଙ୍କ ଉପରେ ନଜର ରଖିଛି ଯେ କେତେବେଳେ ବି ଏମାନଙ୍କୁ ଯାଇକି ଗିରଫ କରିପାରେ। ଯେତେବେଳେ ଭୁବନେଶ୍ୱର କଥା ଆସିଲା, କେବିଏନ୍ ଗ୍ରୁପ୍ର ଉତ୍ପାତ ବିଳମ୍ବିତ ରାତିରେ ରାଜଧାନୀ ରାଜରାସ୍ତାରେ ଉତ୍ପାତ କରୁଥିଲେ, ନିଶ୍ଚିତ ଭାବରେ ଲୋକେ ବା ସାଧାରଣ ଲୋକ ଯେତେବେଳେ ବିଳମ୍ବିତ ରାତିରେ ଯିବା ଆସିବା କି କୌଣସି ଜରୁରୀକାଳୀନ ସ୍ଥିତିରେ ଯିବା ଆସିବା କରୁଥିଲେ ଏମାନଙ୍କ ହାବୁଡ଼ରେ ପଡ଼ିଲେ ନିହାତି ଭାବରେ ସେମାନେ ଆତଙ୍କିତ ହେଉଥିବେ ଏବଂ ଅସୁବିଧାର ସମ୍ମୁଖୀନ ହେଉଥିବେ। କିନ୍ତୁ ଭୁବନେଶ୍ୱର କଟକ ପରେ ମଧ୍ୟ କଟକରେ ବାଳୁଙ୍ଗା ଟୋକା ନାମରେ ଗୋଟେ ଗ୍ରୁପ୍ କରିକି ସେମାନେ ମଧ୍ୟ ପୁରା ଆତଙ୍କ ଖେଳାଉଥିଲେ, ତ ତାକୁ ନେଇକି ଭିଡ଼ିଓ ସୁଟ୍ କରୁଥିଲେ ନା କେବଳ ସେମାନେ ଲାଇକ୍ ସେୟାର କରିବା ପାଇଁ, କିନ୍ତୁ ସେମାନେ ସାଧାରଣ ଜୀବନରେ ମଧ୍ୟ ନିଜର ପତିଆରା, ନିଜ ଗ୍ରୁପ୍ର ପତିଆରା ବୃଦ୍ଧି କରିବା ପାଇଁ ଏବଂ ଅସାମାଜିକ କାମ କରିବା ପାଇଁ ପ୍ରୋତ୍ସାହନ ହୋଇକି ଏହି ଭିଡ଼ିଓ ସୁଟ୍ କରୁଥିଲେ। କାହିଁକିନା ଜଣେ ଭିଡ଼ିଓ ସୁଟ୍ କରିବା ପାଇଁ ଯେଉଁ ଅସ୍ତ୍ର ବା ଯେଉଁ ମାରଣାସ୍ତ୍ର ଦରକାର ସେମାନଙ୍କ ହାତରେ ଅଛି, ତ ସେମାନେ ଏଇ ତାଙ୍କ ହତିଆରକୁ ଆଧାର କରିକି ନିଜର ପତିଆରା ଜାହିର କରିବା ପାଇଁ କି ସୋସିଆଲ ମିଡ଼ିଆରେ ଭିଡ଼ିଓ ସୁଟ୍ କରିକି ତାଙ୍କର ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ ଦେଉଛନ୍ତି, ଯାହାଫଳରେ କି ପୋଲିସ ଏବଂ ସାଧାରଣ ଜନତାଙ୍କ ପ୍ରତି ମଧ୍ୟ ଗୋଟେ ଖୋଲା ଚ୍ୟାଲେଞ୍ଜ। କାହିଁକିନା ଯେତେବେଳେ ଲାଇକ୍ ସେୟାର ପ୍ରଥମ ପୂର୍ବରୁ ଆସୁଥିଲା ସେମାନେ କମେଡ଼ି କରୁଥିଲେ, ଭିନ୍ନ ଭିନ୍ନ ଯେଉଁ ରୋଷେଇ କରୁଥିଲେ, ବିଭିନ୍ନ ଷ୍ଟଣ୍ଟ କରୁଥିଲେ, ସେ ଭିନ୍ନ କଥା, କିନ୍ତୁ ଅସାମାଜିକ କାର୍ଯ୍ୟକଳାପ ଯେଭଳି ବିଳମ୍ବିତ ରାତିରେ ରାଜରାସ୍ତାରେ ସର୍ବସାଧାରଣରେ ଯେଉଁ ଖଣ୍ଡା, ମାରଣାସ୍ତ୍ର, ବନ୍ଧୁକ, ଭୁଜାଲି, ଛୁରୀ ଏସବୁ ଧରିକି ବୁଲିବା ଏବଂ ତାକୁ ନେଇକି ଭିଡ଼ିଓ ସୁଟ୍ କରିବା, ସେ ପୁଣି ସର୍ବସମ୍ମୁଖରେ ରାଜରାସ୍ତାରେ ଏବଂ ନିଶାଟିଆ ହେବାର ନିଶା ଯୁବପିଢ଼ିକୁ ଘାରିଛି ଏବଂ ଏ ଭିଡ଼ିଓ ତାର ପ୍ରମାଣ ଦେଉଛି। କିନ୍ତୁ ତା ସହିତ ଆଉ ଗୋଟେ ପ୍ରଶ୍ନ ଆସୁଛି ପୋଲିସ ଉପରେ, ଯେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ନିଜ ଆଡ଼ୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା? ଆମେ ଭୁବନେଶ୍ୱର କଥା ଦେଖୁଥିଲେ, ସିସିଟିଭିର କେମିତି ଭାବରେ ଯାଞ୍ଚ କରାଯାଉଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ବହୁତ ବହୁତ ଧନ୍ୟବାଦ, ବଲାଙ୍ଗୀରରୁ ତରୁଣ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ଚିନ୍ମୟ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଯଦି ଦେଖିବା ପ୍ରାଚୀନ କଳାକୃତି ଯେଉଁଟା ଦେଶ ବାହାରେ ରହିଯାଇଛି ତାକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା ରହିଛି ଏବଂ ଯଦି ଦେଖିବା ଏ ଯେଉଁ ଖବରକାଗଜ ପ୍ରକାଶ କରିଛନ୍ତି ଯେ ପ୍ରାଚୀନ କଳାକୃତିକୁ ଫେରାଇ ଆଣିବା ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ, ଏକଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଯଦି ଦେଖିବା କାନାଡ଼ାରୁ ଭାରତ ଫେରାଇ ଅଣାଯାଇଛି ମା ଅନ୍ନପୂର୍ଣ୍ଣାଙ୍କ 100 ବର୍ଷର ପ୍ରାଚୀନ ଦୁର୍ଲଭ ମୂର୍ତ୍ତି, ତ ଯାହାକୁ ଉତ୍ତରପ୍ରଦେଶ ସରକାରଙ୍କୁ ହସ୍ତାନ୍ତର କରିବା ପାଇଁ ନୂଆଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଥିଲେ। ତେବେ ଭାରତ ବାହାରେ ଏମିତି ଅନେକ ପ୍ରାଚୀନ କଳାକୃତି ରହିଛି ଯାହାକି ଦେଶର ଏବଂ ଦେଶର ଗୌରବ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି, ସେମାନଙ୍କୁ କିଭଳି ସୁରକ୍ଷିତ ଭାବରେ ସ୍ୱଦେଶ ଫେରାଇ ଆଣିହେବ ସେଥିପାଇଁ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି ତାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ଏଭଳି ବୟାନ ଦେଇଛନ୍ତି।
ନିଶ୍ଚିତ ଭାବରେ କମଳାକାନ୍ତ, କାରଣ ଭାରତୀୟ ସଭ୍ୟତା, କଳା, ସଂସ୍କୃତି, ସାଂସ୍କୃତିକ ଐତିହ୍ୟ, ଏହାର ମୂଲ୍ୟବୋଧ ବୋଧହୁଏ ଭାରତୀୟମାନେ ଖୁବ୍ ଅଧିକ ଜାଣିଛନ୍ତି। ଆଉ ଖାସ୍ କରି ଆମ ସଂସ୍କୃତି ପରମ୍ପରା ଆମ ପାଇଁ ସବୁବେଳେ ଉଜ୍ଜୀବିତ ରହୁ, ଏକଥା ସବୁ ଭାରତୀୟ ଚାହାନ୍ତି। ସେଥିପାଇଁ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯିଏ ଦେଶର ପ୍ରତିଟି କ୍ଷେତ୍ରରେ ଦେଶକୁ କେମିତି ଉନ୍ନତି ଅଣାଯିବ, ସେଥିରେ କେମିତି ଡେଭଲପମେଣ୍ଟ ହେବ, ଇଏ ସବୁ ଚିନ୍ତା କରିବା ସତ୍ତ୍ୱେ ମଧ୍ୟ ଆମ କଳା ସଂସ୍କୃତି ପରମ୍ପରା ଆକୁ କେମିତି ଉଜ୍ଜୀବିତ କରାଇ ରଖାଯାଇପାରିବ, ଯେଉଁଠି ସବୁ ଆମର ପ୍ରାଚୀନ କଳାକୃତି ଯେଉଁ ରାଜ୍ୟରେ ବା ଯେଉଁ ଦେଶଗୁଡ଼ିକରେ ରହିଛି ତାକୁ କେମିତି ଫେରାଇ ଅଣାଯିବ, ତା'ର ଉପଯୁକ୍ତ ସ୍ଥାନକୁ ଯେଉଁଠି ଆଗରୁ ରହିଥିଲା, ଯେମିତିକି ଆମେ ଦେଖିଲେ ଯେ ଅତି ନିକଟରେ ବା ଗତକାଲି ମା ଅନ୍ନପୂର୍ଣ୍ଣାଙ୍କର ଯେଉଁ ପ୍ରତିମୂର୍ତ୍ତିକୁ ଫେରାଇ ଅଣାଯାଇଛି କାନାଡ଼ରୁ, ଏବଂ ଇଏ ଚିତ୍ର ଆସି ଯେତେବେଳେ ପହଞ୍ଚୁଛି, କେଉଁଠି ନା କେଉଁଠି ଭାରତୀୟ ଯେଉଁ ହିନ୍ଦୁତ୍ୱ ଧର୍ମ ରହିଛି ଆମର, ସେମାନଙ୍କ ମନରେ ଗୋଟେ ଆଶା ବର୍ତ୍ତମାନ ସଞ୍ଚାର ହେଉଛି ଯେ ଆମେ ଯାହାକୁ ସବୁ ହଜାଇ ଦେଇଥିଲେ ଆମ ପ୍ରାଚୀନ କଳାକୃତିକୁ, ବର୍ତ୍ତମାନ ପୁଣି ତାକୁ ଥରେ ଆମେ ଫେରି ପାଉଛେ। ତେବେ ନିହାତି ଭାବରେ ଚିନ୍ମୟ ଦେଖିବା, 100 ବର୍ଷ ପୁରୁଣା ମାଆଙ୍କ ଯେଉଁ ମୂର୍ତ୍ତି ରହିଥିଲା ବାରାଣାସୀର ଏକ ମନ୍ଦିରରୁ ଚୋରି ହୋଇଯାଇଥିଲା, ଏବଂ ଯାହାକୁ କାନାଡ଼ା ସରକାରଙ୍କ ସହଯୋଗରେ କେନ୍ଦ୍ର ସରକାର ପୁଣି ଥରେ ଭାରତ ଫେରାଇ ଆଣିଛନ୍ତି, ଯାହାକୁ ନେଇକି ବିଭିନ୍ନ ମହଲରେ ଖୁସିର ମହଲ ଖୁସି ଜାହିର କରାଯାଉଛି। ତେବେ କମଳାକାନ୍ତ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି ଯାହାକୁ ଯାହା ବିଷୟରେ ଆମେ ଆଲୋଚନା କରିବା, ଯେ ଖବରଟି ହେଉଛି ନୂଆପଡ଼ା ଜିଲ୍ଲାରୁ ଆସୁଛି। କମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟ ମଧ୍ୟସ୍ଥ ଢେକୁନପାଣି ଗାଁ ନିକଟରେ ରହିଛି କନ୍ଧାଧୁଆ ଗାଁ, ଏବଂ ସେଇ ଗାଁରେ ଯେତେ ସବୁ ଲୋକ ରହିଛନ୍ତି ବା କୁହାଯାଉଛି ଯେ 60ରୁ ଅଧିକ ଲୋକ ଗାଁରେ ବସବାସ କରୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା କମଳାକାନ୍ତ ଯେ ଗାଁରେ ଜଣଙ୍କର ହେଲେ ଆଧାର କାର୍ଡ଼ ନାହିଁ, ୟାକୁ କ'ଣ କୁହାଯାଇପାରିବ, ଯାହାକୁ ନେଇକି ଖବରକାଗଜରେ ପ୍ରକାଶ ପାଇଛି ଯେ ପ୍ରଶାସନିକ ଅବହେଳା ବାସ୍ତବରେ। କାରଣ ଯେତେବେଳେ ଆମେ ଜାଣିଥିଲେ କେନ୍ଦ୍ର ସରକାର ଲାଗୁ କଲେ ଯେ ମୋ ଆଧାର ମୋ ପରିଚୟ, ଯେତେବେଳେ ଆମେ ଭାରତୀୟ ନାଗରିକ ଆମେ ଯେଉଁଠାକୁ ଯାଉଛେ ଯଦି ଆମର ଆଧାର କାର୍ଡ଼ ଦେଖାଉଛି, ଆମର ଗୋଟେ ନମ୍ବର ଦିଆଯାଇଛି, ଯେଉଁ ନମ୍ବରକୁ ଆମେ ଯଦି କୌଣସି ଆପଣ ସିଷ୍ଟମ କମ୍ପ୍ୟୁଟରାଇଜ୍ ହେଉ କିମ୍ବା ଯେକୌଣସି ସ୍ଥାନରେ ମାରୁଛେ, ତାହେଲେ ଆପଣଙ୍କ ବିଷୟରେ ଡିଟେଲ୍ସ ଆସିଯିବ, ଆପଣଙ୍କ ଫିଙ୍ଗରପ୍ରିଣ୍ଟ ସହିତ ଆଖିର ମ୍ୟାଚ୍ ଫଟୋ, ଇଏ ସବୁକୁ ନେଇକରି ଯେତେବେଳେ ମୋ ଆଧାର ମୋ ପରିଚୟ କରାଗଲା, କିନ୍ତୁ ଓଡ଼ିଶାରେ ରହୁଥିବା ଲୋକମାନେ କେମିତି ଏଥିରୁ ବଞ୍ଚିତ ହେଲେ, ଯେଉଁମାନେ ଖାସ କରିକି ଆଧାର କାର୍ଡ଼ ସେମାନଙ୍କ ପାଖରେ ନାହିଁ, କେଉଁଠି ନା କେଉଁଠି ଏଥିରୁ ପୁରା ସ୍ପଷ୍ଟ ଯେ ଏଠି ପ୍ରଶାସନିକ ଅଧିକାରୀମାନଙ୍କର ଅବହେଳା ରହିଛି, ସେମାନେ ହୁଏତ ଗାଁକୁ ଯାଆନ୍ତି ନାହିଁ କିମ୍ବା କ'ଣ ସ୍ଥିତି ସ୍ଥିତି ଏ ବିଷୟରେ ଜାଣିବା ଯେ କାହିଁକି ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ଆଉ ଏ ବାବଦରେ ପ୍ରଶାସନ ଜାଣିଛି ନା ନାହିଁ, ଏ ନେଇକି ଆଲୋଚନା କରିବା। ଯୁଧିଷ୍ଠିର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଯୁଧିଷ୍ଠିର, ବାସ୍ତବ କଥା କ'ଣ, କାହିଁକି ଏମାନଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ଅସୁବିଧା କେଉଁଠି ରହିଲା? ନାଇଁ ଦେଖନ୍ତୁ ଚିନ୍ମୟୀ, ଏଇ ଯେଉଁ ସୁନାବେଡ଼ା ଅଭୟାରଣ୍ୟରେ କିଛି ଦୁର୍ଗମ ଅଞ୍ଚଳ ଅଛି, ବଣ ପାହାଡ଼ ଘେରା କିଛି ଗାଁ ଅଛି, ଯେଉଁଠି ଆଦିବାସୀ ଚକୁଟିଆ ଭୁଞ୍ଜିଆ ଏବଂ ପହରିଆ ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି, ସେଠି ଦୀର୍ଘ ବର୍ଷ ହେଲା ସବୁବେଳେ ପ୍ରଶାସନ ଅପହଞ୍ଚ ହୋଇକି ଅଛି, କାହିଁକିନା ସେଇଟା ଦୁର୍ଗମ ଅଞ୍ଚଳ, ଏକଥା ସେଠି ମାଓବାଦୀମାନଙ୍କର ଗୋଟେ ରାଜୁତି ଚାଲୁଥିଲା, ସେଠି ତାଙ୍କର ମୁଖ୍ୟ ଜାଗା ଥିଲା, ତ ସେଇଦିନଠୁ ସେଇଠି ପ୍ରଶାସନ ପହଞ୍ଚି ପାରୁନାହିଁ, କାହିଁକିନା ବଣ ପାହାଡ଼ ଉପରେ ଅନେକ ଗାଁ ଅଛି, ସେପଟେ ଛତିଶଗଡ଼ ସୀମାନ୍ତକୁ ଲାଗିକି ରହିଛନ୍ତି, ସେଠି ଯେଉଁ ଏଇ ଯେଉଁ ଢେକୁନପାଣି ଗାଁ କନ୍ଧାଧୁଆ ଗାଁ ଅଛି, ସେଇଠି ପହରିଆ ସମ୍ପ୍ରଦାୟର ଲୋକେ ରହନ୍ତି, ସେଠି ଆଧାର କାର୍ଡ଼ କାହାରି ନାହିଁ, କାହିଁକିନା ପ୍ରଶାସନ ପହଞ୍ଚି ପାରୁନାହିଁ, ଢେକୁନଚୁଆଁଠାରୁ 3 କିଲୋମିଟର ପାଦଚଲା ରାସ୍ତା ଅଛି, ଚାଲି ଚାଲି ଯିବାକୁ ପଡ଼ୁଛି, ଆଉ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା କୌଣସି ଅଧିକାରୀ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ସେମାନେ 3 ମାସରେ 4 ମାସରେ ଥରେ ସେଟାକୁ ଯାଆନ୍ତି, ଯାହା ସେମାନେ ଅଭିଯୋଗ କରନ୍ତି, ଆଉ ଏହାକୁ ନେଇକି ଆମେ ଅନେକ ସମୟ ଜାଣିଛନ୍ତି, ଯଦି ଆଧାର କାର୍ଡ଼ଟିଏ ନଥିବ ତାହେଲେ ନା ଆପଣ କୌଣସି ସରକାରୀ କାମ କରିପାରିବେ ନା ବେସରକାରୀ କାମ କରିପାରିବେ, ଆଉ ଆଜିକାଲି ଯେକୌଣସି ଆପଣ ଦେଖନ୍ତୁ କମଳାକାନ୍ତ, ଯେ ଜବ୍ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି କିମ୍ବା ଇନ୍ଦିରା ଆବାସ, କ୍ଷମା କରିବେ, ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ଯାହା ସବୁ ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟରେ ରହିଛି ସେଠି ନିଶ୍ଚିତ ଭାବରେ ଆପଣଙ୍କର ଆଧାର ନମ୍ବର ଦରକାର, ଆଉ ଯଦି ଆଧାର ନମ୍ବର ନାହିଁ ତାହେଲେ ଆପଣ ସରକାରୀ ଯୋଜନା ମଧ୍ୟ ପାଇପାରିବେ ନାହିଁ, ଏତେ ଦିନ ଧରି ଲୋକମାନେ କୌଣସି ପ୍ରକାର ଯୋଜନା ପାଉନାହାନ୍ତି, ସେମାନଙ୍କ ପାଖରେ ଜବ୍ କାର୍ଡ଼ ନାହିଁ, ସେମାନେ କୌଣସି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ନୁହନ୍ତି, କେମିତି ଚାଲିଛି ସେଠାରେ ବାସ୍ତବିକ ଭାବରେ, ଯେଉଁ ଅଙ୍ଗନବାଡ଼ି ଦିଦିମାନେ ସେଠାକୁ ଯାଉଛନ୍ତି, ପିଲାମାନଙ୍କୁ ସେଠି ଅଣ୍ଡା ଛତୁଆ ଏସବୁ ବଣ୍ଟନ କରୁଛନ୍ତି, ସେମାନେ ଏ ବିଷୟରେ ଜାଣିଛନ୍ତି ନା ନାହିଁ? ସେମାନେ ତ ଅନ୍ତତଃ ଯେଉଁ ମା ଦ୍ୱାରା ବା କୁହାଯାଏ ଯେ ଯେତେବେଳେ ମା ଗର୍ଭବତୀ ଥାଏ ସେତେବେଳୁ ମାଆର ନାଁ ଏଣ୍ଟ୍ରି କରାଯାଏ ଅଙ୍ଗନବାଡ଼ିରେ, ତାପରେ ପିଲାମାନଙ୍କର ନାଁ ଏଣ୍ଟ୍ରି କରାଯାଏ, ଏବଂ ସେଥିପାଇଁ ମଧ୍ୟ ଆଧାର କାର୍ଡ଼ ଜରୁରୀ, କେମିତି ତାହେଲେ କାମ ହେଉଛି ସବୁ?
ନାଇଁ ଦେଖନ୍ତୁ ଚିନ୍ମୟୀ, ସେଠି ଆଧାର କାର୍ଡ଼ ବୋଲି ନୁହଁ, ସେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ, ଅଙ୍ଗନବାଡ଼ି ନାହିଁ, ବିଜୁଳି ନାହିଁ, ପାନୀୟ ଜଳର ସୁବିଧା ନାହିଁ, ଲୋକଙ୍କର ଜୀବନଶୈଳୀ ସେଠି ଭିନ୍ନ, ଲୋକେ ଠିକ୍ ହିସାବରେ ଖାଇବା ପାଇପାରୁନାହାନ୍ତି, ପୁଷ୍ଟିକର ଖାଇବା ତାଙ୍କୁ ମିଳୁନାହିଁ, ଯେତେବେଳେ ଅଙ୍ଗନବାଡ଼ି ତରଫରୁ କିଛି ମିଳିବା କଥା ସେଇଟା 2-3 ମାସରେ ଛୁଆପିଲାଙ୍କୁ ମିଳୁଛି, ତ ସେଠିକାର ଲୋକେ ବର୍ତ୍ତମାନ ବନବାସୀ ଭଳିଆ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସେଠିକି ନଜର ଦେବା ତ ଦୂରର କଥା, ସେଠିକି ପାଦ ବି ପଡ଼ୁନି ସେଇଠି। ଦେଖନ୍ତୁ ଆମେ ଏହାକୁ ନେଇକି ପୂର୍ବରୁ ମଧ୍ୟ ଅନେକ ଖବର ଦେଖାଇ ସାରିଛୁ ଯେ ସେଠି ଲୋକଙ୍କର ଜୀବନଶୈଳୀ କେମିତି ଅଛି, ପହରିଆ ସମ୍ପ୍ରଦାୟର ଲୋକେ କେମିତି ଜୀବନଯାପନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର ସେଇଠି ପାଦ ପଡ଼ିନି। ଖବର କାଗଜ ଯାହା ପ୍ରକାଶ କରିଛି ଯେ ଉପଜିଲ୍ଲାପାଳ କହୁଛନ୍ତି ଆଗକୁ ସେଠାରେ ନେଟୱାର୍କ ନାହିଁ, ସେଥିପାଇଁ ତାଙ୍କୁ ଅନ୍ୟ ଅଭୟାରଣ୍ୟର ତଳୁକୁ ଆଣି ଆଧାର କାର୍ଡ ତିଆରି କରାଯିବ। ତେବେ ପ୍ରଶ୍ନ ଉଠୁଛି କ'ଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇନି। ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର ରହିଥିଲେ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବେ ବିନା ଆଧାର କାର୍ଡରେ ବର୍ତ୍ତମାନ ବି ଗ୍ରାମବାସୀମାନେ ଅଛନ୍ତି, ନିହାତି ଚିନ୍ତାର ବିଷୟ। ତେବେ ଫେରିବା ଚିନ୍ମୟ, ପୂର୍ବରୁ ଯେଉଁ କଥା ଆମେ ଆଲୋଚନା କରିଥିଲେ ଯେ କେନ୍ଦ୍ର ସରକାର ଯେଉଁ ବିଦେଶରେ ଯେଉଁ ଭାରତର କଳା ସଂସ୍କୃତି ବା ମୂର୍ତ୍ତି ଚୋରି ହୋଇଯାଇଛି ଏସବୁ ରହିଛି, ତାକୁ ପୁଣି ଥରେ କିଭଳି ଦେଶକୁ ଫେରାଇ ଆଣିବ ସେଥିପ୍ରତି କେନ୍ଦ୍ର ସରକାର ନିହାତି ଭାବରେ ଦୃଷ୍ଟି ଦେଉଛନ୍ତି। ଆଉ ମାଆ ଅନ୍ନପୂର୍ଣ୍ଣାଙ୍କ ପ୍ରତିମୂର୍ତ୍ତି ଯେଉଁ ଫେରି ଆସିଛି 100 ବର୍ଷ ପୁରୁଣା, ତା'ର ଆଉ ଗୋଟେ ଉଦାହରଣ। ତେବେ ଦିଲ୍ଲୀରୁ ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, ଏଇଟା ଗୋଟେ ଶୁଭ ସଙ୍କେତ ଯେ ଭାରତର ଯେଉଁଟା ପରିଚୟ, ଭାରତର ଗୌରବ, ଭାରତର କଳା ସଂସ୍କୃତି ଯେଉଁଟା ବିଦେଶରେ ରହିଯାଇଛି, କାରଣ କ'ଣ ବି ଥାଇପାରୁ ଯେ ଚୋରି ହେଇଥାଉ ବା ଅନ୍ୟ କୌଣସି କାରଣ ହେଉ, ତାକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ, ପୁରା ଭାରତବାସୀ ଏହାକୁ ସ୍ୱାଗତ କରୁଥିବେ। ଦେଖନ୍ତୁ କମଳାକାନ୍ତ, ନିଶ୍ଚିତ ଭାବେ ଗତକାଲି ଦେଖିବେ 4-5 ଜଣ କେନ୍ଦ୍ରମନ୍ତ୍ରୀ ସେ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିଲେ ଏବଂ ସିଧାସଳଖ ଯୋଉଭଳି ଢଙ୍ଗରେ ଭବ୍ୟ ଆୟୋଜନ କରାଯାଇଥିଲା, ଉତ୍ତରପ୍ରଦେଶ ସରକାରଙ୍କୁ ପ୍ରତିମୂର୍ତ୍ତି ଫେରାଇ ଦିଆଯାଇଛି। ବର୍ତ୍ତମାନ ମଧ୍ୟ ସେମାନେ ଯାଉଛନ୍ତି, ଶୋଭାଯାତ୍ରା ରାସ୍ତାରେ ଯାଉଛନ୍ତି, ଅନେକ ଜାଗାରେ ମଧ୍ୟ ତାଙ୍କୁ ସ୍ୱାଗତ କରାଯିବ ଏବଂ 14 ତାରିଖରେ ସେଠି 14 ତାରିଖ ରାତି ସୁଦ୍ଧା ସେଠି ମୂର୍ତ୍ତି ପହଞ୍ଚିବ ଏବଂ 15 ତାରିଖ କିମ୍ବା 16 ତାରିଖରେ ସେଠି ପ୍ରାଣ ପ୍ରତିଷ୍ଠା କରାଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯିଏ ରହିଛନ୍ତି ସେ ସେଠି କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେବେ। ପୁରା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେଇସାରିଛି। ତେବେ ନିଶ୍ଚିତ ଭାବେ ପାଖାପାଖି କେବଳ ଅନ୍ନପୂର୍ଣ୍ଣା ଦେବୀ ନୁହନ୍ତି, ମୁଁ କହିରଖିବାକୁ ଚାହେଁ କମଳାକାନ୍ତ, ପାଖାପାଖି 150 ମୂର୍ତ୍ତି ବର୍ତ୍ତମାନ ଆମେରିକା ଭାରତକୁ ସରକାରଙ୍କୁ ହସ୍ତାନ୍ତର କରିସାରିଛି, କିନ୍ତୁ ତାର ଅଡିଟ୍ ଚାଲିଛି। ବର୍ତ୍ତମାନ ଅଡିଟ୍ ପରେ ଗୋଟିଏ ପରେ ଗୋଟିଏ ଯୋଉ ଆମର ଆବାସିକ କମିଶନର ଯୋଉ ରହିଛନ୍ତି ବା ଯୋଉ କମିଶନର ରହିଛନ୍ତି ଦୂତାବାସ ଯୋଉ ରହିଛି ଦିଲ୍ଲୀରେ, ସେଠି ସେ ସବୁ ପ୍ରତିମୂର୍ତ୍ତି ଗୁଡିକ ରଖାଯାଇଛି। ଗୋଟିଏ ପରେ ଗୋଟିଏ ସେମାନେ ଫେଜ୍ ୱାଇଜ୍ ଭାରତ ସରକାରଙ୍କୁ ହସ୍ତାନ୍ତର କରିବେ, ଅଡିଟ୍ ପ୍ରକ୍ରିୟା ଜାରି ରହିଛି। ତେଣୁ ଅନେକ କେବଳ ଯୋଉ ଆମେରିକା ଅଧୀନରେ ଯୋଉ ପ୍ରତିମୂର୍ତ୍ତି ଗୁଡିକ ଥିଲା ତାକୁ ବର୍ତ୍ତମାନ ହସ୍ତାନ୍ତର କରାଯାଇଛି। ଏହିପରି ଅନେକ ରାଷ୍ଟ୍ରରେ ଭାରତର କଳାକୃତି ଯାଇକି ପହଞ୍ଚିଛି, ତାକୁ ଫେରାଇ ଆଣିବା ପାଇଁ ଲଗାତାର ଚେଷ୍ଟା କରାଯାଉଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ କି ଅନେକ ପ୍ରତିମୂର୍ତ୍ତି ଫେରିଛି ଏବଂ ଯେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଯାଇଛନ୍ତି ସେଠି ମଧ୍ୟ ଉପହାର ସ୍ୱରୂପ ଭାରତର ପୂର୍ବତନ ଯୋଉ ପ୍ରତିମୂର୍ତ୍ତି କଳା ସଂସ୍କୃତି ରହିଛି ଯୋଉଗୁଡାକ ଲୁଣ୍ଠିତ ହେଇଥିଲା, ଯୋଉଗୁଡାକ ଯୋଉମାନେ ଶାସନ କରିଥିଲେ ଆମକୁ ପୂର୍ବରୁ ବ୍ରିଟିଶ ରୁଲ୍ କଥା କୁହନ୍ତୁ ବା ତା ପୂର୍ବରୁ ମୋଗଲ ରାଜ କଥା କୁହନ୍ତୁ, ଅନେକ ମଠ ମନ୍ଦିରରୁ ହିଁ ସେମାନଙ୍କର ଟାର୍ଗେଟ ଥିଲା, ଲୁଣ୍ଠନ କରାଯାଇଛି। ତେବେ ନିଶ୍ଚିତ ଭାବେ ସେ ସବୁକୁ ଫେରାଇ ଆଣିବା ନିଶ୍ଚିତ ଭାବେ ଭାରତ ପାଇଁ ଗୋଟେ ଗର୍ବର କଥା। ଦେଖିବେ ମା ଅନ୍ନପୂର୍ଣ୍ଣାଙ୍କର ଯୋଉ ଲିଙ୍କ କାଶୀ ଠାରୁ ପୁରୀ ଜଗନ୍ନାଥ ଧାମ ପର୍ଯ୍ୟନ୍ତ ରହିଛି, କାହିଁକିନା ଜଗନ୍ନାଥଙ୍କର ପତ୍ନୀ ହେଉଛନ୍ତି ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀ, ତେଣୁ ମା ଲକ୍ଷ୍ମୀଙ୍କ ଭଣ୍ଡାର ଯଦି ଠିକ ରହିବ ତେଣୁ ଭାରତର ଭଣ୍ଡାର ହିଁ ଠିକ ରହିବ, ଯୋଉ କଥା ଗତକାଲି ନିଶ୍ଚିତ ଭାବରେ ଯେଉଁଥିପାଇଁ ଗଗନ ଏ କଥା ମଧ୍ୟ କୁହାଯାଇଥିଲା ଯେ କୃଷକ ଯେହେତୁ ଅଧିକ ଖାସ କରି ଭାରତରେ ରହିଛନ୍ତି ଏବଂ ମା ଅନ୍ନପୂର୍ଣ୍ଣା ହେଉଛନ୍ତି କୃଷକମାନଙ୍କର ଦେବୀ, ତେବେ ନିଶ୍ଚିତ ଭାବରେ ଅନ୍ନପୂର୍ଣ୍ଣାଙ୍କ ମୂର୍ତ୍ତି ଫେରିବା ପରେ ଅନେକ ଭାରତୀୟଙ୍କ ମନରେ ଖୁସିର ଲହରୀ ଦେଖାଦେଇଛି। ଆଶା କରୁଛୁ ଯେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି ଯେ ଯାହା ସବୁ ପ୍ରାଚୀନ କଳାକୃତି ଆମର ରହିଥିଲା ଭାରତକୁ ଫେରାଇ ଆଣିବା ପାଇଁ, ନିଶ୍ଚିତ ଭାବରେ ଏହାକୁ ସମସ୍ତ ଭାରତୀୟବାସୀ ସ୍ୱାଗତ କରୁଥିବେ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ। ଆମକୁ ଆମ ସହିତ ଆଉ କିଛି ସମୟ ପରେ ଚିନ୍ମୟ ଆଉ ଜଣେ ଅତିଥି ଆମ ସହିତ ଯୋଡ଼ି ହୋଇଯିବେ ପ୍ରତିଦିନ ପରି, ତେବେ ତା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନର ହେଡ୍‌ଲାଇନ୍ସ। ଆଜି ଆର୍ବିଆଇର ଖୁଚୁରା ପ୍ରତ୍ୟକ୍ଷ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିବେଶକମାନଙ୍କ ପାଇଁ ସରକାରୀ ସିକ୍ୟୁରିଟି କିଣିବା ହେବ ସହଜ, ମାଗଣାରେ ଖୋଲିପାରିବେ ଆର୍ବିଆଇ ସହିତ ରିଟେଲ୍ ଡାଇରେକ୍ଟ ଗିଲ୍ଟ ଆକାଉଣ୍ଟ, ରିଜର୍ଭ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ଗଠନମୂଳକ ସଂସ୍କାର। ଟି20 ବିଶ୍ୱକପ୍ ସେମିଫାଇନାଲରେ ପାକିସ୍ତାନର ପରାଜୟ, 5 ୱିକେଟରେ ପାକିସ୍ତାନକୁ ଧୂଳି ଚଟାଇଲା ଅଷ୍ଟ୍ରେଲିଆ। ବିସ୍ଫୋରକ ବ୍ୟାଟିଂ କରି ମାଥ୍ୟୁ ୱେଡ୍ ପାକିସ୍ତାନ ପାଖରୁ ଛଡ଼ାଇ ଆଣିଲେ ମ୍ୟାଚ୍। ରବିବାର ଫାଇନାଲରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ମୁହାଁମୁହିଁ। ମମିତା ମେହର ହତ୍ୟା ମାମଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ନେଇ କଂଗ୍ରେସର 6 ଘଣ୍ଟିଆ ହରତାଳ, ଦିନ 12ଟା ଯାଏ ଶାନ୍ତିପୂର୍ଣ୍ଣ ହରତାଳ, ଶାନ୍ତିପୂର୍ଣ୍ଣ ପ୍ରତିବାଦ ପାଇଁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ।
ଆଜି ପବିତ୍ର ଅଁଳା ନବମୀ ପୁରୀ ସାକ୍ଷୀ ଗୋପାଳରେ ଅନୁଷ୍ଠିତ ହେଉଛି ଶ୍ରୀ ରାଧାପାଦ ଦର୍ଶନ। ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧା। ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି। ଦର୍ଶନ ପାଇଁ ଭକ୍ତଙ୍କୁ ନାହିଁ ଅନୁମତି। ବରଗଡ଼ ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ମାମଲା। ପତ୍ନୀ ରୁବି କୁମ୍ଭାରଙ୍କ ସାଂଘାତିକ ଅଭିଯୋଗ। ବରଗଡ଼ ଏସ୍ପି ରାହୁଲ ଜୈନ ଯାଚିଥିଲେ ଲାଞ୍ଚ। ପଇସା ଚାକିରି ପିଲାଙ୍କ ପାଠପଢ଼ାର ପ୍ରଲୋଭନ। କେସ୍ ନ ଲଢ଼ିବାକୁ ରୁବିଙ୍କୁ ପ୍ରକାରନ୍ତି ଦେଇଥିଲେ ଧମକ। ବରଗଡ଼ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଗୋବିନ୍ଦଙ୍କ ପତ୍ନୀ ରୁବିଙ୍କ ଆକୁଳ ନିବେଦନ। ନୟାଗଡ଼ ରଣପୁରରେ ପୁଣି କଙ୍ଗାରୁ କୋର୍ଟ ଅପମାନ ପରେ ଜୀବନ ହାରିଲେ ଯୁବକ। ଅର୍ଗସରେ ଖବର ପ୍ରସାରଣ ପରେ ଗିରଫ ହେଲେ ଖଡ଼ିଆ ଗାଁର ସଭାପତି ଭାଗବତ ଭୂୟାଁ, ଅନ୍ୟତମ ଅଭିଯୁକ୍ତ। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଉଠିଲା ପ୍ରଶ୍ନ। ଶୀତ ଆସିଲା, ଆସିଲେ ବିଦେଶୀ ଅତିଥି। କିଚିରି ବିଚିରି ଶବ୍ଦରେ ମୁଖରିତ ହେଉଛି ନୀଳାମ୍ବୁ ଚିଲିକା। ମଙ୍ଗଳା ଯୋଡ଼ିରେ ମନୋରମ ଦୃଶ୍ୟ। ପର୍ଯ୍ୟଟକଙ୍କ ମନ ମୋହୁଛି ଦେଶୀ ଓ ବିଦେଶୀ ପକ୍ଷୀଙ୍କ ସମ୍ଭାର। ବିଦ୍ୟାଳୟରେ କଳାକୃତି ସହ ଝୁଲନ୍ତା ଉଦ୍ୟାନ। ଅବକାରୀ ସାମଗ୍ରୀକୁ ବ୍ୟବହାର କରି ନବସୃଜନ। ରଙ୍ଗୀନ ରୂପରେ ନିଆରା ପରିବେଶର ଦୃଶ୍ୟ। ଶିକ୍ଷକ ଉଦୟ ରଶ୍ମି ପାତ୍ରଙ୍କ ଅଭିନବ ପ୍ରୟାସ। ତେବେ ଚିନ୍ମୟୀ ବର୍ତ୍ତମାନ ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କର ପରିଚୟ ପ୍ରଥମେ ଜାଣିନେବା, ତାପରେ ତାଙ୍କ ସହିତ ଆଲୋଚନା କରିବା। ଯଦି ଦେଖିବା ସାତସୁରେ ସଙ୍ଗୀତର ଯେଉଁ ଯାତ୍ରା ରହିଛି, ସେଥିପାଇଁ ତ କୁହାଯାଏ ସଙ୍ଗୀତ ଶୁଣିଲେ ମନରେ ଏକାଗ୍ରତା ଆସେ। ଆଜି ଆମ ସହିତ ସେମିତି ଜଣେ ଅତିଥି ରହିଛନ୍ତି ଯିଏକି କମ୍ ବୟସରେ ଓଡ଼ିଆ ଓ ହିନ୍ଦୀ ଭାଷାରେ ଅନେକ ସୁନ୍ଦର ଗୀତ ଗାଇ ବେଶ୍ ସୁନାମ ଅର୍ଜନ କରିଛନ୍ତି। ସେ ହେଉଛନ୍ତି ଚନ୍ଦନ କୁମାର ଶତପଥି। କଳାର ସହର ବାରିପଦାରୁ ସେ ଆସୁଛନ୍ତି। ତାଙ୍କ ଘର ରହିଛି ୱାର୍ଡ଼ ନମ୍ବର 25 ଦେବେନ୍ଦ୍ରପୁର ଅଞ୍ଚଳରେ। ଛୋଟବେଳୁ ସେ ଗୀତ ପ୍ରତି ତାଙ୍କର ଦୁର୍ବଳତା ରହିଥିଲା। ହାଇସ୍କୁଲ ସମୟରେ ଅନେକ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏବେ ଚନ୍ଦନ ଯୁକ୍ତ 3 ପଢ଼ୁଛନ୍ତି, ଅନେକ ଆଲବମ୍ରେ କଣ୍ଠଦାନ କରିଛନ୍ତି। ତାଙ୍କର ଅନେକ ଫେଭରେଟ୍ ସିଙ୍ଗର ବି ରହିଛନ୍ତି, ଯେମିତିକି ଜୁବିନ କଥା କହିବା, ଅରିଜିତ ସିଂ କଥା କହିବା, ଅରମାନ ମଲ୍ଲିକଙ୍କୁ ମଧ୍ୟ ସେ ଆଇଡଲ୍ ମାନନ୍ତି। ଅନେକ ଆଲବମ୍ ଏବଂ ୟୁଟ୍ୟୁବ୍ ଏବଂ ଷ୍ଟେଜ୍ ଶୋ ମଧ୍ୟ ସେ କରିକି ନିଜର ପ୍ରତିଭା ଦେଖାଇ ସାରିଛନ୍ତି। ତେବେ ଡେରି କରିବାନି, ଆମ ସହିତ ନିଶ୍ଚିତ ଭାବରେ ଆମର ଅତିଥି ରହିଛନ୍ତି ଆଜି ଆମ ସକାଳକୁ ଆହୁରି ସତେଜ କରିବା ପାଇଁ ଦର୍ଶକଙ୍କର। ଆଉ ବିଲକୁଲ ବିଳମ୍ବ କରିବାନି, ତାଙ୍କୁ ସ୍ୱାଗତ ଜଣାଇବା। ଚନ୍ଦନ କୁମାର, ଆପଣଙ୍କୁ ସତେଜ ସକାଳକୁ ସ୍ୱାଗତ ଜଣାଉଛୁ। ନମସ୍କାର। ନିଶ୍ଚିତ ଭାବରେ ଚନ୍ଦନ ଆଗକୁ କଥା ହେବା, କିନ୍ତୁ ତା ପୂର୍ବରୁ ଗୋଟେ ସୁନ୍ଦର ଗୀତ ଆପଣ ଟିକେ ସତେଜ ସକାଳରେ ଗାଇ ଦିଅନ୍ତୁ। ତ ସତେଜ ସକାଳର ଷ୍ଟାର୍ଟିଂ କରୁଛି ଗୋଟେ ଭଜନରୁ, ଯାହାକି ଆଧାରିତ ଜଗନ୍ନାଥଙ୍କ ଉପରେ। ତ ଆରମ୍ଭ କରୁଛି। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଡ଼ୁଛି ବାଲିର ଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଖୁବ୍ ସୁନ୍ଦର ଥିଲା ଓଡ଼ିଆଙ୍କର ଭଗବାନ ପ୍ରଭୁ ଜଗନ୍ନାଥଙ୍କର ସକାଳୁ ସକାଳୁ ଗୋଟେ ସୁନ୍ଦର ଗୀତ ଶୁଣାଇଲେ। ଖୁବ୍ ଆମ ଯିଏ ଦର୍ଶକ ରହିଛନ୍ତି ତାଙ୍କ ସକାଳ ମଧ୍ୟ ଆହୁରି ସତେଜ ହେଇଥିବ। ଚନ୍ଦନ, ଜାଣିବା ପାଇଁ ଚାହିଁବୁ, ଟିକେ ନର୍ଭସ୍ ଫିଲ୍ କରୁଛନ୍ତି କି? ନା, ନର୍ଭସ୍ ସେମିତି କିଛି ନାହିଁ।
আচ্ছা ঠিক আছে কিন্তু মুহরে ফেস মানে এক্সপ্রেশন দেখলে লাগুছে টিকে নার্ভাস আছেন্তি বেশি টিকে কনসিয়াস হয়ে যাইছেন্তি যে নাই মতে ক্যামেরারে যেহেতু মু টিভিরে আছি লোক মতে সমস্ত দেখুতিবে 4.5 কোটি ওড়িয়া এবং অন্য বাহারু লোক মানে দেখুতিবে খাস করে সেথি পাই টিকে বেশি কনসিয়াসনেস জানা পড়ুছি আগে বিলকুল সেমতি বি মনে করন্তুনি পুরা ফ্রিলি সিনাই তথাপি আগে কিন্তু খুব সুন্দর গাউচন্তি বহুত বঢ়িয়া লাগিলা গীতটি তবে চন্দন এই গীত গাইবার ইচ্ছা কেবেঠু মনে আসিলা আগে মানে এটা হচ্ছে এই আমার 8 ক্লাস র আরম্ভ হলা তো জার্নিটা আমার স্টার্ট হইছে 4 ক্লাস র আমার যেতে মু স্কুলে পড়ু থাকে সেতে প্রতি শনিবার আমার হচ্ছে প্রতি শনিবার আমার স্কুলে হচ্ছে কম্পিটিশন হুম প্রতি পিলাঙ্কু নেকি সিঙ্গিং কম্পিটিশন হুয়ে তারপরে অলগা কম্পিটিশন বি হুয়ে তো সেটি কোন হুয়ে না প্রতি শনিবার হচ্ছে কালি ঝিও মানে পার্টিসিপেট করন্তি আচ্ছা তো পু মানে কেই ভারন্তি আচ্ছা তো সেটি কোন হলা মতে টিকে খারাপ লাগলো মু কইলি সবু ঝিও মানে প্রাইজ নউছন্তি সমস্ত নউছন্তি পু মানে কোন পাই ভারু নান্তি তো সেইটি মু কোন কলি না মু সেইদিন হই পার্টিসিপেট কলি হচ্ছে মিউজিক রে সেই দিন ঠু মই হচ্ছে স্টার্ট হচ্ছে তারপরে সব ঝিও মানকর যাহা সব রইলা প্রাইস সে সব কো আপন ব্রেক কলে আর আপন নিজে সব প্রাইস আনলে হ্যাঁ স্টার্টিং তো মু প্রাইস পাই নথিলি তথাপি পার্টিসিপেট করতিলি তারপরে মু কইলি পাই নি মানে মু আকু পাইবি ପରିଚୟ ଦେଇଥିଲା ପ୍ରଶଂସା ଦେଇଥିଲା କିଛି ମନେ ଅଛି ସେତେବେଳେ ଯୋଉ ଗୀତ ଗାଇଥିଲେ তো বিনা মোর চলে না বিশ্বাস তো বিনা কিছু হুয়ে না কিছু নুহে মো তো বিনা কিছু নুহে মো তো বিনা তু দিলে মো সামনারে কাহাকু এ জীবনরে চাইলে বি চাই পারে না নিঃশ্বাস তো বিনা মোর চলে না বিশ্বাস তো বিনা কিছু হুয়ে না কিছু নুহে মো তো বিনা কিছু নুহে মো তো বিনা খুব সুন্দর গীত লা চন্দন খুব সুন্দর গাউছন্তি আপন পাঠপড়া রে কেমতি চন্দন পাঠপড়া তো চলছে মে মেটা হচ্ছে আমার প্লাস 3 সেকেন্ড ইয়ার হলা ময়ূরভঞ্জ কলেজ অফ একাউন্টেন্সি ম্যানেজমেন্ট রে মু বি পড়ুছি আর্টস নেছি ওড়িয়া অনার্স নেকি মু পড়ুছি এটা আমার সেকেন্ড ইয়ার হইছে মে আচ্ছা তুমি চন্দন ফার্স্ট স্টেজ প্রোগ্রাম মু পার্টিসিপেট করছি হচ্ছে প্লাস 2 পাকরু হ্যাঁ চন্দন জানিবা পাই চাইবো ওড়িয়া অনার্স কথা আপন কইতে প্লাস 2 পাকরু এমপি আগে খাস করি অনেক পিলাঙ্কর স্বপ্ন থাকে কে পুও মানে তো খাস করি কমার্স পড়িবা পাই টিকে বেশি পছন্দ করন্তি সাইন্স দিগরে যাঁন্তি আউ বেসিক্যালি আর্টস খুব কম পিলা পড়ন্তি তাপরি ওড়িয়া অনার্স রে আউ যেহেতু আপন গীত গাউছন্তি ই ওড়িয়া অনার্স রে নিজর প্রফেশন আগো কো ক্রিয়েট করিবা বা প্রফেশন করিবা পাই চাহান্তি না ওড়িয়া ভলো হুয়ে আপনকর ମ୍ୟାମ୍ ପ୍ରଥମ ତ ମୋର ହେଉଛି ଓଡ଼ିଆ ଭଲ ହୁଏ ମୁଁ ପ୍ରଥମ ଯେତେବେଳେ 10 କ୍ଲାସ୍ ମୁଁ ପଢ଼ୁଥାଏ ମୋତେ ବେଶୀ ମୁଁ ସେତେବେଳେ ଓଡ଼ିଆ ମାନେ ଏତେ ଭଲ ମୋର ହେଉନଥାଏ ତ ସେତେବେଳେ ହେଉଛି ଆମର ଶ୍ରୀପଥନ ସ୍କୁଲରେ ଜଣେ ହେଡ଼ମାଷ୍ଟର ଥିଲେ ଦିଲୀପ ତ୍ରିପାଠୀ ତାଙ୍କ ନାଁ ତ ତାଙ୍କ ସେ ଯେତେବେଳେ ମୋତେ କ୍ଲାସ୍ ନେଉଥାନ୍ତି କେହି କେବେ ବି ସେ କ୍ଲାସ୍ ନିଅନ୍ତିନି କେବଳ ହେଉଛି ପ୍ଲସ 10 ଏ ଆଉ ବି ସେକ୍ସନରେ ନେଉଥାନ୍ତି କେବଳ ଓଡ଼ିଆ ସେ ନିଅନ୍ତି ଆଉ ତାଙ୍କରି ପାଖରେ ମୁଁ ଓଡ଼ିଆ ପଢ଼ିକି ଆଜି ଯାଏ ମୁଁ ଯେତିକି ପାର୍ଟିସିପେଟ୍ କରିଛି ଓଡ଼ିଆରେ ଭଲ ବି ମୋର ହେଇଛି କିଛି ହେଇନି କିଛି ଅସୁବିଧା ବି ହେଇନି ଯେତିକି ମୁଁ ଓଡ଼ିଆରେ ଭଲ ମାର୍କ ବି ଆଣିଛି ଆଉ ଓଡ଼ିଆରେ ଯେ ଜାଗାରେ ମୁଁ ଅନର୍ସ ପକେଇଛି ସିଲେକ୍ସନ୍ ବି ମୋର ହେଇଛି ତାଙ୍କରି ମୁଁ ତିନି ଚାରି
ଚନ୍ଦନ, ସମସ୍ତଙ୍କ ଖାସ କରି ଆମେ ଯେତେବେଳେ ପାଠ ପଢୁଥିଲୁ କିମ୍ବା ଆପଣ ମଧ୍ୟ ଅନେକ ସମୟରେ ଫିଲ୍ କରିଥିବେ, ଯେତେବେଳେ କୌଣସି ଅନର୍ସ ଆପଣ ରଖୁଛନ୍ତି ସେତେବେଳେ କୁହାଯାଏ ଆର୍ଟସରେ ଯଦି ପଲିଟିକାଲ ସାଇନ୍ସ ରଖିଛନ୍ତି, ଇକୋନୋମିକ୍ସ ରଖିଛନ୍ତି, ଏଜୁକେସନ୍ ରଖୁଛନ୍ତି, କିନ୍ତୁ ଓଡ଼ିଆକୁ ପ୍ରାୟତଃ ପିଲା କୁଣ୍ଠାବୋଧ ଟିକେ ପ୍ରକାଶ କରନ୍ତି। ଇଂଲିଶ ଅନର୍ସ ପିଲାମାନେ ରଖିବା ପାଇଁ ବେଶୀ ପସନ୍ଦ କରନ୍ତି, କାରଣ ସେଥିରେ ଅଧିକ ସ୍କୋପ୍ ଥାଏ, ଚାକିରି ଖୁବ୍ ଶୀଘ୍ର ହୋଇଯିବ, ଯେଉଁଥିପାଇଁ କି ପିଲାମାନେ ଚାହାନ୍ତି ଯଦି ଆମେ ଆର୍ଟସ ପଢ଼ୁଛୁ ତାହେଲେ ଇଂଲିଶ ଅନର୍ସ ରଖିବୁ। ଓଡ଼ିଆ ଆପଣ ରଖିଛନ୍ତି, ମୁଁ କହୁନି ଯେ ଏଇଟା ଓଡ଼ିଆ ଖରାପ ବୋଲି, କିନ୍ତୁ ଅନେକ ଲୋକଙ୍କ ମନରେ, ପିଲାଙ୍କ ମନରେ ଚିନ୍ତାଧାରା ଏହା ଆସେ ଯେ ଆମେ ଓଡ଼ିଆ ଅନର୍ସ ରଖି ବୋଧହୁଏ କିଛି କରିପାରିବୁନି, ଆଉ ଅନ୍ୟ ସାମ୍ନାରେ ଯେତେବେଳେ ପ୍ରକାଶ କରିବୁ କେଉଁ ଅନର୍ସରେ ପାଠ ପଢୁଛୁ, ଓଡ଼ିଆ ଅନର୍ସ ଆମକୁ ଟିକେ ଖରାପ ଲାଗିବ, ଏଭଳି କେବେ ଚିନ୍ତା କରିଛନ୍ତି ନା କେବେ ବି ସେଭଳି କିଛି ଫିଲ୍ ହୁଏ ନାହିଁ? ମ୍ୟାମ୍, ଯେଉଁଭଳି ଆପଣ କହିଲେ, ଆଜିକାଲି କହିତେ ଗଲେ ଓଡ଼ିଆ ଅନର୍ସର ଟିଚର୍ ନାହିଁ କମିଗଲେନି। ଯେଉଁ ଯେତିକି ପିଲା ସମସ୍ତେ କହୁଛନ୍ତି ମୁଁ ଇଂଲିଶ ଅନର୍ସ ନେବି, ପଲିଟିକାଲ ଅନର୍ସ ନେବି, ସେମାନେ ସେଇଆ ନେଇ ନେଇ ମାନେ କହିତେ ଗଲେ ଏତେ ଦିନ ଯେ ଆମର ଓଡ଼ିଆ ଅନର୍ସର ଟିଚର୍ ଏବେ ଅଭାବ ହେଇଗଲେନି। ତ ସେମାନେ ଯେତିକି ଟିଚର୍ ଥାଆନ୍ତି ସେମାନେ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ପାଉଛନ୍ତି, କିନ୍ତୁ କେହି ରେଗୁଲାର ପୋଷ୍ଟ ପାଉନାହାନ୍ତି। ଚନ୍ଦନ, ଓଡ଼ିଆ ମୁଁ କହୁନି କି ପଲିଟିକାଲ ଖରାପ କିମ୍ବା ଇଂଲିଶ ଖରାପ, ମୁଁ ସେଟା କହୁନି, କିନ୍ତୁ ଓଡ଼ିଆ ଅନର୍ସ ବି ଆମକୁ ଦରକାର ଯେତିକି ଆମେ ଓଡ଼ିଆ, ଆମର ଭାଷାକୁ ବି ଆମେ ସେତିକି ବଢ଼େଇବାର। ନିଶ୍ଚିତ ଭାବରେ ଚନ୍ଦନ, ଏକ କଥା ମଧ୍ୟ ଯେ ଓଡ଼ିଆ ଯେହେତୁ ଲିଟରେଚର, ଆଉ ଲିଟରେଚରରେ ଆପଣଙ୍କୁ ମାର୍କ ରଖିବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ, ସମସ୍ତେ ଭାବନ୍ତି ଓଡ଼ିଆଟା ସହଜ, ବୋଧହୁଏ ସେଥିପାଇଁ ସେ ଓଡ଼ିଆ ଅନର୍ସ ରଖିଛି, କିନ୍ତୁ ସବୁଠୁ କଷ୍ଟ ହେଉଛି ଓଡ଼ିଆ, ଯେଉଁଥିପାଇଁ କି ପିଲାମାନେ ବହୁତ ଭାବିଚିନ୍ତି ମଧ୍ୟ ରଖନ୍ତି। ଯେହେତୁ ସେ କଳାକାର, ତାଙ୍କର ଓଡ଼ିଆ ପ୍ରତି ମଧ୍ୟ ଭଲ ପାଇବାର ଅଛି, ତେବେ ପାଠରୁ ଟିକେ ବ୍ରେକ୍ ନ ମତେ ଚନ୍ଦନ, ଆପଣ ବି ନିହାତି ବ୍ରେକ୍ ଚାହୁଁଥିବେ, ପାଠପଢ଼ା ଯେଉଁ ଆମେ ଟପିକ୍ ପଳେଇଥିଲା, ତ ଆପଣଙ୍କର ଫେଭରେଟ୍ ଜୁବିନ୍ ରହିଛନ୍ତି, ଜୁବିନ୍ଙ୍କର ତ ଏବେ ବହୁତ ଗୁଡ଼ାଏ ଗୀତ, ହିଟ୍ ଗୀତ ରହିଛି, ତେବେ ମୋର ଗୋଟେ ଅନୁରୋଧ ହେବ, ଯଦି ଆପଣଙ୍କ ବାରିଶ ଏବେ ଯେଉଁଟା ନୂଆ ତାଙ୍କର ଗୋଟେ ଆଲବମ୍ ଅଛି, ନୂଆ ତ କହିବିନି, କିଛି ଦିନ ପୂର୍ବରୁ ରିଲିଜ୍ ହେଇଥିଲା, ବହୁତ ଟ୍ରେଣ୍ଡ କରୁଛି, ତ ସେ ଗୀତ ଯଦି ବର୍ତ୍ତମାନ ମନେ ଅଛି ଆମ ଦର୍ଶକଟି ଶୁଣେଇ ଦେବେ। ହଁ ଠିକ୍ ଅଛି, ତ ଗୀତଟା ପୁରା ମନେ ନାହିଁ, ମୁଖୁଡ଼ା କିଛି ମନେ ଅଛି, ତ ମୁଁ ସେଟା ଗାଉଛି। ଆଜ୍ଞା, बारिश आ गई और चली भी गई, तू जाना है दिल में आया नहीं, तेरे सजदा किया और जाना मुझे, दिल में जो भी रोहे आना नहीं। ଚିନ୍ମୟ, ମୁଁ ଗୋଟେ କଥା ଦେଖୁଛି, ଆପଣ ଏଇଠି ମାର୍କ କରୁଥିଲେ, ଆପଣ ଟିକେ ଟିକେ ଅରିଜିତ ସିଂଙ୍କୁ ଟିକେ ଫଲୋ କରୁଛନ୍ତି କି? ମାନେ ଆପଣଙ୍କର ମାନେ ସେଇ ଷ୍ଟାଇଲ ଟିକେ ଅଛି, ଆପଣଙ୍କର ସେ ଫେଭରେଟ୍ ସିଙ୍ଗର ବି ରହିଛନ୍ତି। ନିଶ୍ଚିତ ଭାବରେ କମଳାକାନ୍ତ, ଆମେ ଦେଖିଛେ ଯେ ଯେତେ ସବୁ ସିଙ୍ଗର ଆସିଛନ୍ତି, ଖାସ କରି ଯେତେବେଳେ ରୋମାଣ୍ଟିକ ଗୀତ କଥା ଆସେ ସେତେବେଳେ ଏଇ ଗୀତ ଗୁଡ଼ିକ ଫେମସ୍ ହେବା ସହିତ ସିଙ୍ଗରମାନେ ମଧ୍ୟ ଅଧିକ ଫେମସ୍ ହେଇଯାଆନ୍ତି। ତେବେ କେଉଁ ଗୀତ ବେଶୀ ପସନ୍ଦ କରନ୍ତି, ହିପ୍ହପ୍ ଟାଇପ୍ର ଗୀତ ନା ରୋମାଣ୍ଟିକ ଗୀତ ବେଶୀ ପସନ୍ଦ କରନ୍ତି ଚନ୍ଦନ? ମ୍ୟାମ୍, ସେଟା କହିତେ ଗଲେ ହିପ୍ହପ୍ ମୁଁ ବେଶୀ ଗାଏନି, କିନ୍ତୁ ପପ୍ ସଙ୍ଗ ବେଶୀ ଗାଏ, ତ ବେଶୀ ମୋତେ ପସନ୍ଦ ହେଉଛି ସ୍ୟାଡ୍ ସଙ୍ଗ। ସେମିତି କିଛି ଡେଡିକେସନ ନାହିଁ ମୋର, କିନ୍ତୁ ମତେ ରୋମାଣ୍ଟିକ ସଙ୍ଗ ଅପେକ୍ଷା ସ୍ୟାଡ୍ ସଙ୍ଗ ବହୁତ ମାନେ ଫିଲ୍ ଆସେ ସେ ଗୀତ ଗାଇଲେ। ହଁ ଏକ୍ଜାକ୍ଟଲି, ତା ଲିରିକ୍ସ ରେ ଟିକେ ଫିଲ୍ ଆସେ। ମତେ ବୋଲେ ହ୍ୟୁମାନ ସାଗର, ଅରିଜିତ ସିଂ, ଜୁବିନ ନଟିଆଲ ଯୋଉ ଭଳିଆ ଗାଆନ୍ତି, ମତେ ତାଙ୍କର ଲିପ୍ସିଂ ଆଉ ତାଙ୍କ ଭଏସ୍ର ଯୋଉ ପ୍ରୋନାଉନ୍ସିଏସନ୍ ଥାଏ, ଟିମ୍ବର ଯୋଉ ଭଳିଆ ଥାଏ, ମତେ ବହୁତ ଭଲ ଲାଗେ, ଆଟ୍ରାକ୍ଟିଭ ହେଇଯାଏ ପ୍ରୋନାଉନ୍ସିଏସନ। ଆଚ୍ଛା, ତାହେଲେ ହ୍ୟୁମାନ ସାଗରଙ୍କର ଆଉ ଗୋଟେ ଗୀତ ଶୁଣିବା, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି ଦେଖିବା ହ୍ୟୁମାନ ସାଗର ବହୁତ ଗୁଡ଼ିଏ ରୋମାଣ୍ଟିକ ଗୀତ ମଧ୍ୟ ଗାଇଛନ୍ତି, ଯାହାକୁ ନେଇକରି ବର୍ତ୍ତମାନର ଖାସ କରି ୟଙ୍ଗ ମାନେ ବେଶୀ ପସନ୍ଦ କରୁଛନ୍ତି, ତ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ହ୍ୟୁମାନ ସାଗରଙ୍କର। ଆଜ୍ଞା, ହ୍ୟୁମାନ ସାଗରଙ୍କର ଗୋଟେ ଗୀତ ଅଛି ନାଁ ରେ ନାଁ ରେ, ସେଇଟା ମୋତେ ବହୁତ ଫେଭରେଟ୍ ଲାଗେ, ସେଟ୍ ସଙ୍ଗଟା ଗୋଟେ ଶୁଆ ଗୋଟେ ସାରି ଫିଲ୍ମର। ନାରେ ନାରେ ଟିକେ ରହରେ, ଚାଲି ଜାନା ତୁ ଏକା କରି, ନାରେ ନାରେ
ଡାକେ ରହରେ ଚାଲି ଜାନା ତୁ ଏକା କରି କଥା ଥିଲା ସରି ମ୍ୟାମ୍ ନିଶ୍ଚିନ୍ତ ଭାବରେ ବହୁତ ବଢିଆ ଗୀତ ମଧ୍ୟ ଗାଉଥିଲେ ଚନ୍ଦନ ହଁ ଆଉଥରେ ଗାଆନ୍ତୁ ଗାଆନ୍ତୁ କିଛି ଅସୁବିଧା ନାହିଁ ଆଉଥରେ ଗାଆନ୍ତୁ ନାରେ ନାରେ ଟିକେ ରହରେ ଚାଲି ଜାନା ତୁ ଏକା କରି ନାରେ ନାରେ ଟିକେ ରହରେ ଚାଲି ଜାନା ତୁ ଏକା କରି କଥା ଥିଲା ଫୁଲ ସେ ଯୋ ଆମ ପାଇଁ ହବ ସଜ ଶୋଇଗଲୁ କେମିତି ମୋତେ ପାସରେ ଫେରିଆ ଫେରିଆ ସାରି ଫେରିଆ ଫେରିଆ ସାରି ଫେରିଆ ଫେରିଆ ସାରି ଫେରିଆ ଫେରିଆ ସାରି ଖୁବ୍ ସୁନ୍ଦର ଥିଲା ଚନ୍ଦନ କିନ୍ତୁ ପୁରା ମାହୋଲଟାକୁ ଆପଣ ଦୁଃଖରେ ଭସେଇ ଦେଲେ ଏତେ ପୁରା ହାର୍ଡ ରୋମାଣ୍ଟିକ ଗୀତ ପୁରା କାନ୍ଦ ଲାଗୁଛି ଶୁଣିଲା ବେଳକୁ ଆଉ କିନ୍ତୁ ଏତେ ରୋମାଣ୍ଟିକ ଶୁଣି ହବନି ଆଉ ଟିକେ ଟିକେ ପପ୍ ସଙ୍ଗ ଶୁଣିବା ତେବେ କମଲାକାନ୍ତ ପରିବାର କଥା ଟିକେ ପଚାରିବା ଚନ୍ଦନ କିଏ କିଏ ପରିବାର ଅଛନ୍ତି ଆଉ ଯେତେବେଳେ ଆପଣ ଗୀତ ଗାଆନ୍ତି ସେତେବେଳେ ଆପଣଙ୍କ ପରିବାରରୁ ସପୋର୍ଟ ମିଳେ ଫୁଲ୍ ସପୋର୍ଟ ମିଳେ ଯେ ଆପଣ ଗାଆନ୍ତୁ ଆମେ ଅଛୁ ଆପଣଙ୍କ ପଛରେ ହଁ ପ୍ରଥମ ତ ଯେତେବେଳେ ମୁଁ ଫୋର୍ଥ କ୍ଲାସ୍ରେ ଗୀତ ଷ୍ଟାର୍ଟ କଲି ସେତେବେଳେ ଘରେ ଏତେ ସପୋର୍ଟ କରୁନଥିଲେ କାରଣ ଜାଣିଛନ୍ତି ଲାଇନ୍ରେ ଷ୍ଟ୍ରଗଲ୍ କରିବା ତ ବହୁତ କଷ୍ଟ ଘରେ ବାପା ମାଆ ଏତେ ସପୋର୍ଟ କରୁନଥିଲେ ତ ଯେତେବେଳେ ମୁଁ କଲେଜ୍ ଲାଇଫ୍ରୁ ଯେତେବେଳେ ମୁଁ କମ୍ପିଟିସନ୍ ପାର୍ଟିସିପେଟ୍ କଲି ଫାର୍ଷ୍ଟ ପାର୍ଟିସିପେଟ୍ କରିଥିଲି ଏମ୍ ପି ସି କଲେଜ୍ ତରଫରୁ ଏମ୍ ପି ସି ଜୁନିୟର୍ କଲେଜ୍ ତରଫରୁ ୟୁଫୋରିଆ କମ୍ପିଟିସନ୍ 2019 ତ ଯେତେବେଳେ ସେତେବେଳେ ମୁଁ ପାର୍ଟିସିପେଟ୍ କରିଥିଲି ଘରେ ମୁଁ କହିନଥିଲି ବାପାଙ୍କୁ କହିନଥିଲି କାରଣ ବାପା ବହୁତ ରାଗମନ୍ତି ଗୀତ ଗାଇଲି ତେଣୁ ବାପାଙ୍କୁ ମୁଁ କହୁନଥାଏ କେବଳ ମାଆଙ୍କୁ କହିକି ମୁଁ ଯାଇଥିଲି ପ୍ରୋଗ୍ରାମ୍ ପାଇଁ ଆଉ ପୁଣି ଯିବି ପଳେଇ ଆସିବି ସାଙ୍ଗେ ସାଙ୍ଗେ ରହିବିନି କାଳେ ବାପା ଗାଳି ଦେବି ତେଣୁ ମୁଁ ଯାଏ ମୋ ପାର୍ଟିସିପେଟ୍ ଥିଲା ହେଉଛି ଡେଟ୍ 3 ଦିନ ପରେ ମୋ ଡେଟ୍ ଆସିଲା ଯା ପାର୍ଟିସିପେଟ୍ କଲି ତାହାପରେ ଯେତେବେଳେ ପ୍ରାଇଜ୍ ମୁଁ କହିନି କି ମୁଁ ପାଇଛି ବୋଲି କାବି ସେଇଟା ମୁଁ ଜାଣିନଥିଲି ପ୍ରାଇଜ୍ ସେରିମୋନି ଯେଦିନ ହେଲା ସେଦିନ ମୁଁ ଯାଇଛି ମୁଁ ବସିଛି ନା ମୋ ଡାକି ଦେଇଛନ୍ତି ମୁଁ ମାନେ କନଫ୍ୟୁଜ୍ ମୁଁ ଆଉ ଉଠିକି ଯିବି ନା କିସ କରି ମୁଁ ନିଜେ କନଫ୍ୟୁଜ୍ ମୁଁ ପାଇଛି ବୋଲି ମାନେ ଅଲ୍ ଓଡ଼ିଶା ଇଣ୍ଟର କଲେଜ୍ ସେଇଟା ଗୋଟେ ପ୍ରୋଗ୍ରାମ୍ ହୁଏ ତ ଯେତେବେଳେ ସେଠି ମୁଁ ପାଇଲି ମାନେ ଏତେ ଖୁସି ଲାଗିଲା ମୁଁ ଫାର୍ଷ୍ଟ କଲ୍ କରିଛି ମୋ ବଡ଼ ଭାଇଙ୍କୁ ମୁଁ କହିଲି ଆଉ ନନା ମୁଁ ପାଇଯାଇଛି ସେ କହିଲେ କ'ଣ ପାଇଲି ମୁଁ ସେତେବେଳେ ଫାର୍ଷ୍ଟ ଇଏ ହେଇଥିଲି ଥାର୍ଡ଼ ପ୍ରାଇଜ୍ ପାଇଥିଲି ତ ବହୁତ ଖୁସି ଥିଲି ମୁଁ ସେତେବେଳେ ତ ଘରକୁ ନେଇକି ଗଲି ବାପା ଶୋଇଥିଲି ମାଆଙ୍କୁ ଦେଖିକି ଖାଇ ଦେଖି ମୁଁ ଶୋଇଥିଲି ଖୁବ୍ ସୁନ୍ଦର କଥା ଚନ୍ଦନ ଆପଣଙ୍କ ଖୁସିଟା ହିଁ ଆପଣଙ୍କ ମୁହଁରୁ ଜଣାପଡ଼ୁଛି ଆପଣ ଶୋଇଯାଇଥିଲେ କିସ କରିବି ଉଠିକି ଯିବି ନା ନାହିଁ ଏ ଲାଙ୍ଗୁଏଜ୍ ଗୁଡ଼ା ବହୁତ ଖୁବ୍ ସୁନ୍ଦର ଲାଗୁଛି ତେବେ ସାଙ୍ଗମାନଙ୍କ ରିଆକ୍ସନ୍ କଥା ବି ଆପଣ ଟିକେ କହିବେ କାରଣ ଆପଣ ଯେତେବେଳେ ଗାଉଛନ୍ତି ଆପଣ ସାଙ୍ଗସାଥି ଯେଉଁମାନେ ରହିଛନ୍ତି ସେମାନେ ବି ନିହାତି ଭାବରେ ପ୍ରଶଂସା କରୁଥିବେ କେମିତି କ'ଣ ରିଆକ୍ସନ୍ ସବୁ ଥାଏ ଯେଉଁ ଆପଣଙ୍କ ସ୍କୁଲ୍ ସାଙ୍ଗ ହୁଅନ୍ତୁ ବା କଲେଜ୍ ସାଙ୍ଗ ଯେତେବେଳେ ଆପଣ ଏତେ ଭଲ ଗାଆନ୍ତି ତାଙ୍କ ରିଆକ୍ସନ୍ ସବୁ କେମିତି କ'ଣ ଥାଏ ଆଜ୍ଞା ଫାର୍ଷ୍ଟ ଯେତେବେଳେ ମୁଁ ସ୍କୁଲ୍ ଲାଇଫ୍ରେ ଗାଇଲି ସବୁ ସାଙ୍ଗ କହିଲେ ହେ ବେକାର ଗାଉଛୁ କ'ଣ ଗାଉଛୁ ଏସବୁ ତାପରେ ସେଇଟା ଶୁଣି ଶୁଣି ବହୁତ ଖରାପ ଲାଗିଲା ମୁଁ ତାପରେ କ'ଣ କରିବି ଘରେ ନିଜେ ଘରେ ଯେତେବେଳେ କେହି ନଥିବେ ବାପା ଅଫିସ୍ ପଳାନ୍ତି ବାପା ଅଫିସ୍ ପଳାଇଲା ପରେ ମୁଁ କବାଟ ବନ୍ଦ କରିଦେଇ ନିଜେ ପ୍ରାକ୍ଟିସ୍ କରିବି ଆଉ ତାପରେ ପ୍ରାକ୍ଟିସ୍ କରି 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 ଯେତେବେଳେ ପ୍ଲସ୍ ଟୁ ଯାଇ ପହଞ୍ଚିଗଲି ପ୍ଲସ୍ ଟୁରେ ହେଉଛି ଏମ୍ ପି ସି କଲେଜ୍ରେ ଆନୁଆଲ୍ ଫଙ୍କସନ୍ ହେଲା ଆନୁଆଲ୍ ଫଙ୍କସନ୍ରେ ମୋର ଆଉ ଜଣେ ସାଙ୍ଗ ସେଠି ଦେଖା ହେଲା ଅତିମନ୍ୟୁ ବୋଲି ଗୋଟେ ପିଲା ନାଁରେ ତ ସିଏ ଯେତେବେଳେ ଦେଖା ହେଲେ ତ ତାଙ୍କ ଥ୍ରୁରେ ମୁଁ ଆହୁରି ବହୁତ କିଛି ଶିଖିତେ ପାଇଲି ସେ ପିଆନୋ ବଜାନ୍ତି ତ ତାଙ୍କ ଥ୍ରୁରେ ମୁଁ ବହୁତ କିଛି ଶିଖିଛି ସେ ବହୁତ କିଛି ଶିଖେଇଛନ୍ତି ମୋତେ ଗୀତ ଏ ଷ୍ଟ୍ରଗଲ୍ ବିଷୟରେ କେମିତି ନଟ୍ ମାନେ କେମିତି ହାଇ ସ୍କେଲ୍ ଧରା ହେବ କେମିତି କିସ ସବୁ ମୋତେ ଶିଖେଇଛନ୍ତି ଆଜି ଯାହା ବି ମୁଁ ନା ଆପଣ ଆଉ କାହାଠୁ ଶିଖିଛନ୍ତି ଗୀତ କି ଶିଖୁଛନ୍ତି ବର୍ତ୍ତମାନ ଆଜ୍ଞା ଫାର୍ଷ୍ଟ ମୁଁ ଶିଖିତେ ଗଲି ହେଉଛି ପ୍ଲସ୍ ଟୁ ସମୟରେ କ୍ଷୀର ସାର୍ଙ୍କ ପାଖକୁ
ଆଚ୍ଛା। ତ ସେଠି ଗଲି ମୁଁ 3 ମାସ କି 4 ମାସ କଣ୍ଟିନ୍ୟୁ କରିଥିଲି। ତାପରେ ଟିକେ ଘରେ ପଇସା ପାଇଁ ଟିକେ ବାପା ଗାଳି ଦେଲେ, କହିଲେ ପଇସା ହେଉନି ଇଏ ନାହିଁ, ଟିକେ ପ୍ରୋବ୍ଲେମ୍ ହେଲା, ମନି ପ୍ରୋବ୍ଲେମ୍ ଟିକେ ହେଲା। ତାପରେ ମୁଁ ସେଇଟା ବନ୍ଦ କରିଦେଲି। ତାପରେ ଘରେ ଟିକେ ବାପା ମା' ବି ଗାଳି ଦେଲେ, କହିଲେ ପଇସା ନାହିଁ, ତୁ କ'ଣ ପାଇଁ ଏ ଲାଇନ୍ରେ ଯାଉଛୁ, ଇଏ କରୁଛୁ, ସିଏ କରୁଛୁ। ତାପରେ ମୁଁ କ'ଣ କଲି, ଆଉ ସେତେବେଳେ ସେତେବେଳେ ଷ୍ଟ୍ରଗଲ୍ଟା କରିହେଲାନି। ତାପରେ ପ୍ଲସ୍ ଟୁ ଟାଇମ୍ରେ ମୋତେ ବେଶୀ ସପୋର୍ଟ ମିଳିଲା ହେଉଛି ଅତିମନ୍ୟୁ ପାଖରୁ, ସେ ମୋତେ ବହୁତ ଶିଖେଇଛନ୍ତି। ନିଶ୍ଚିନ୍ତ ଭାବରେ ଏବେ ଯେତେବେଳେ ଆପଣ ପ୍ରାଇଜ୍ ଆଣୁଛନ୍ତି, ଗୀତ ଗାଉଛନ୍ତି, ଅନେକ ଆଲବମ୍ରେ ମଧ୍ୟ ନିଜର କଣ୍ଠଦାନ କଲେଣି, ବାପା କ'ଣ କୁହନ୍ତି? ଏବେ ବାପା କ'ଣ କିଛି କୁହନ୍ତିନି, ଖାଲି ଚାହିଁକି ହସନ୍ତି। ତ ଯେତେବେଳେ ତାପରେ ପୁଣି ହଁ କ'ଣ ହେଇଥିଲା ନା, ମୁଁ ତାପରେ 2020 ପୁଣି ଗଲି ୟୁଫୋରିଆକୁ, ସେଠି ମୁଁ ପାର୍ଟିସିପେଟ୍ କଲି। ସେଠି ମୁଁ ଏଲ୍ଏନ୍ ମହାବିଦ୍ୟାଳୟ ତରଫରୁ ଲଢ଼ିଥିଲି, ତ ସେଠି ସେକେଣ୍ଡ ପ୍ରାଇଜ୍ ନେଇକି ଆସିଲି। ତ ବାପା ଯାହା ବି ଖୁସି, ଆଗରୁ ରାଗିଥିଲେ, ଟିକେ କମିଗଲେ ପ୍ରାଇଜ୍ ପାଇଲା ପାଖରୁ। ତାପରେ ଯେତେବେଳେ ମୁଁ ଫାର୍ଷ୍ଟ ଗୀତ ନିଜେ କମ୍ପୋଜ୍ କଲି, ଫାର୍ଷ୍ଟ ଗୀତ ଯେତେବେଳେ ମୋତେ ଗୋଟେ ଲିରିକ୍ସ ମୋତେ ମିଳିଲା, ଅଭିଷେକ ଦାସ ମୋତେ ଲିରିକ୍ସ ପଠାଇଲେ, କହିଲେ ଯେ ଗୋଟେ ଗୀତ ନୂଆ ଆମେ ରିଲିଜ୍ କରିବା, ତୁମେ କମ୍ପୋଜ୍ କର। ତ ଫାର୍ଷ୍ଟ ଗୀତ ମୁଁ ସେଇଟା କମ୍ପୋଜ୍ କଲି। ତାପରେ ଯେତେବେଳେ ରିଲିଜ୍ ହେଲା ଗୀତଟା, ବହୁତ ସୁନ୍ଦର ହେଇଥିଲା। ବାପା ସେଇଟାକୁ ମୁଁ ଦେଖେ, ବାପା ଯାହା ବି ମୁଁ ଦେଖାନ୍ତି ଯେ ମୋ ଛୁଆ ଗୀତ ଗାଏ, ପୁଣି ଯିଏ ବି ଆସନ୍ତି ତୁମ ଛୁଆ ଗୀତ ଗାଏ, ବାପା କହନ୍ତି ହଁ ନା କେଇଟି ଗୀତ ଗାଏ, ସିଏ ସେଇ ଗୀତଟା ଫାର୍ଷ୍ଟ ଶୁଣାନ୍ତି। ସେଇଟା ବହୁତ ଖୁସି ଲାଗେ ମୋତେ, ଯେ ପ୍ରଥମ ଯିଏ ରାଗୁଥିଲେ ସିଏ ସେଇ ଗୀତ ଶୁଣାଉଛନ୍ତି ଲୋକଙ୍କୁ। ନିଶ୍ଚିନ୍ତ ଭାବରେ ଖୁବ ଖୁସିର କଥା, ଯେତେବେଳେ ବାପା ସେ ଗୀତଟା ମୁଁ ଡିଲାଇନ୍ ଗାଇବା ପାଇଁ ଚାହିଁବି, ସେ ଖୁସି ଅନୁଭବ କରନ୍ତି ତାଙ୍କ ସକ୍ସେସକୁ, ସେ ଗୀତର ସେ ଗାଇବା ପାଇଁ ଚାହୁଁଛନ୍ତି। ନିଶ୍ଚିନ୍ତ ଭାବରେ ଆଜ୍ଞା, ସେ ଗୀତଟା ମୁଁ ଡିଲାଇନ୍ ଗାଉଛି। ପ୍ରଥମେ ଦେଖିଲି ଯେବେ ତୋତେ ମୁଁ, ସବୁ କିଛି ଭୁଲି ଗଲି ତୁ, କିଛି କଥା ଥିଲା ପୁଣି ଥରେ ଦେଖା ହେଲା, ପ୍ରେମ ହେଲା ପୁଣି ଥରେ ଚୋରି ଚୋରିରେ। କେମିତି ପ୍ରିୟାରେ ତୁ, କେମିତି ପ୍ରିୟା, ତୋ ପ୍ରେମରେ ପଡ଼ିଲି କେମିତି, ପ୍ରେମରେ ତୋର କେମିତି ପ୍ରେମ, ତୋ ପ୍ରେମରେ ମରୁଛି ମୁଁ। ବହୁତ ବଢ଼ିଆ ଥିଲା, ଆଉ ଏନ୍ଜୟ ବି ଆପଣ କରୁଥିଲେ, ଆପଣଙ୍କ ମୁହଁରୁ ପୁରା ସେ ସ୍ମାଇଲ୍ ହିଁ କହୁଥିଲା ଯେ ପୁରା ଆପଣ ଏନ୍ଜୟ କରୁଛନ୍ତି ଗୀତକୁ, ଆଉ ଖୁବ୍ ସୁନ୍ଦର ମଧ୍ୟ ଗାଇଲେ। ତେବେ ବର୍ତ୍ତମାନ ଓଡ଼ିଆ କଥା ଆପଣ ଆମେ କହୁଛେ, ଓଡ଼ିଆ ଗୀତ କଥା କହୁଥିଲେ, ତେବେ ହିନ୍ଦୀ କେମିତି କ'ଣ ଲାଗେ, ହିନ୍ଦୀରେ କିଏ କ'ଣ ସବୁ ଫେଭରେଟ୍ ଅଛନ୍ତି? ଆମେ ତ ଜାଣିଥିଲେ ଅରିଜିତ ସିଂ ଆପଣ ନାଁ କିଛି କହିଲେ, ତଥାପି ଆପଣ ଛୋଟବେଳୁ କେଉଁ ଗୀତ ବେଶୀ ଶୁଣୁଥିଲେ, ଖାସ୍ କରିକି ଯଦି ଦେଖିବା ମାନେ ଓଡ଼ିଆ ଗୀତରେ ଆପଣ ପୁରୁଣା ଓଡ଼ିଆର ପୁରୁଣା ଗୀତ ବି ଶୁଣନ୍ତି ନା କେବଳ ଆପଣ? ଆପଣଙ୍କ ଷ୍ଟାଇଲ୍ ତ କହୁଛି ପୁରା ମାନେ ରକ୍ଷାର ବା ନୂଆ ନୂଆ ନା, ଓଡ଼ିଆ ଓଡ଼ିଆ ଶୁଣେ। ଏବେ ମ୍ୟାକ୍ସିମମ୍ ମୁଁ ଶୁଣୁଛି ହ୍ୟୁମାନ ସାଗର ଆଉ କୁଲଦୀପ ପଟ୍ଟନାୟକ, ତାଙ୍କର ଏବେ ନୂଆ ନୂଆ ଭଲ ଭଲ ଗୀତ ଅଛି, ତ ଟିକେ ସେ ଶୁଣେ ମୁଁ ଟିକେ। ତାହେଲେ କୁଲଦୀପ ପଟ୍ଟନାୟକ ପ୍ରାକ୍ଟିସ୍ କରି ହେଉଛି ମାନେ ହ୍ୟୁମାନ ସାଗରଙ୍କର। ଆଚ୍ଛା ହଁ, ତ ହଁ ଗୋଟେ ଗୀତ ଗାଉଛି, ହେ ହେ ରଙ୍ଗବତୀ ଦେଉଛୁ ଦିନ ରାତି, ଦାବି ପାରୁନୁ କେମିତି, ଓ ରଙ୍ଗବତୀ ଯୁଆଡ଼ୁ ଦିନ ରାତି, ଭାବି ପାରୁନୁ କେମିତି, ନିହାତି ଗୀତଟା ମଧ୍ୟ ସେତିକି ଫେମସ୍ ହେଇଗଲାଣି, ସମସ୍ତେ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି, ଖୁବ୍ ସୁନ୍ଦର ମଧ୍ୟ ଆପଣ ଗାଉଛନ୍ତି। ତେବେ ହ୍ୟୁମାନ ସାଗରଙ୍କର ଆଉ ଗୋଟେ ସୁନ୍ଦର ଗୀତ ଫର୍ମାଇସ୍ ରହିବ ଯେ କମଳା, ଟିକେ ଚନ୍ଦନ କଥା ବି କହିବା ଯେ ଆପଣ ଯେଉଁ ୟୁଟ୍ୟୁବ୍ରେ ବା ଗୀତ କରିଛନ୍ତି ତା ବିଷୟରେ ବି ଟିକେ ଆମ ଯେଉଁମାନେ ଦର୍ଶକ ରହିଛନ୍ତି ତାଙ୍କୁ ଟିକେ କହିଦିଅନ୍ତୁ, ଆପଣ କେମିତି କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୀତ ଗାଆନ୍ତି, ଆପଣଙ୍କର ଆଗକୁ କ'ଣ ସବୁ ପ୍ରୋଜେକ୍ଟ ରହିଛି, ସିନେମା କଥା କିଛି ଅଫର୍ ମିଳିଲାଣି ନାହିଁ, ଟିକେ ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ ଟିକେ। ଆଜ୍ଞା, ତ ୟୁଟ୍ୟୁବ୍ ମୁଁ ଷ୍ଟାର୍ଟ କଲି ହେଉଛି ପ୍ଲସ୍ ଟୁ ପାଖରୁ, ପ୍ଲସ୍ ଟୁ ଯେବେଠୁ ଅତିମନଙ୍କ ସହିତ ମୁଁ ଦେଖା ହେଲା, ସେଇଥିରୁ ଆମେ ଫିକ୍ସ କଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା, ଯାହା ବି କରିବା ସେଇଠି ଆମେ ସମସ୍ତେ ମିଶି କରିବା। ତ ଆମ ଟିମ୍ରେ ମେମ୍ବର୍ ଅଛନ୍ତି ଅତିମନ୍ୟୁ, ଆକାଶ, ବିଶ୍ୱଜିତ, ମୁଁ, ସ୍ୱପ୍ନା, ବହୁତ ଜଣ ଅଛନ୍ତି, ମିନିମମ୍ 8 ଜଣ ମେମ୍ବର୍ ଅଛନ୍ତି ଆମର। ତ ସବୁ ଆମେ ମିଶି କାମ କରେ, ତ
ତ ସେଇଟା ମୁଁ ଷ୍ଟାର୍ଟ କଲି ହେଉଛି 2017 ଚ୍ୟାନେଲ୍ଟା। ଆଚ୍ଛା। ତ ସେଇଟା କଣ୍ଟିନ୍ୟୁ ଚଲାଉନଥାଏ କାରଣ ପାଠ ବି ସେଠାରେ ଟିକେ ଥିଲା, ଏକ୍ଜାମ୍ ପାଖେଇ ଆସିଲା, କରୁନଥାଏ। ମୁଁ ପ୍ଲସ୍ ଥ୍ରୀ ପାଖରୁ କଣ୍ଟିନ୍ୟୁ କଲେ ତ ବହୁତ ଗୀତ ମୁଁ ସେଠି ପକାଇଛି, ମଲମ ପକାଇଛି, ତାପରେ ତୁମି ଆନା ବହୁତ କଭର ସଙ୍ଗ ମୁଁ ପକାଇଛି। ତା ଭିତରେ ରିସେଣ୍ଟ ଆଉ ଗୋଟେ ନୂଆ ମୋର ପ୍ରୋଜେକ୍ଟ ଆସିବାର ଅଛି, ମୁଁ ସେଇଟା ଆଜି ରିଭିଲ୍ କରିବି ଏଇଠି। ସେ ଷ୍ଟୁଡ଼ିଓରେ କାମ ଚାଲିଛି ମୋର, ଗୋଟେ ସେଟ୍ ସଙ୍ଗଟା ନୂଆ ନୂଆ ହେଇଛି, ତ ସେ ଲାଇନ୍ଟା ମୁଁ ଦୁଇ ଲାଇନ୍ ଗାଉଛି, ସେଇଟା ଆପଣ ଶୁଣନ୍ତୁ। ବିଶ୍ୱାସରେ ବିଶ୍ୱାସ ତୁ ଇଏ କି କଲୁ, ମିଛ ପ୍ରେମକୁ କାହିଁ ଭରସା କଲୁ, ଜାଣିଥିଲୁ ପ୍ରେମ ନୁହେଁ ଛଳ ନା ଥିଲା, ସେ ଛଳ ନା ଜିମ ଜୀବନ ନେଲା, କିଛି ଖୁସି ପାଇଁ କରିଲୁ ନିଜର ନିଜର ନୁହେଁ ତ ସାଜିଲା ଜହର, ସେ ଜହର ନେଲା ମୋ ଆତ୍ମାକୁ, ବିଶ୍ୱାସରେ ବିଶ୍ୱାସ ତୁ ଇଏ କି କଲୁ, ମିଛ ପ୍ରେମକୁ କାହିଁ ଭର ସା କଲୁ, ଜାଣିଥିଲୁ ପ୍ରେମ ନୁହେଁ ଛଳ ନା ଥିଲା, ସେ ଛଳ ନା ଜିମ ଜୀବନ ନେଲା। ଖୁବ୍ ସୁନ୍ଦର ଥିଲା ଚନ୍ଦନ, ଆଶା କରୁଛି ଏ ଗୀତକୁ ମଧ୍ୟ ଦର୍ଶକମାନେ ଖୁବ୍ ଭଲ ପାଇବା ଦେବେ ଏବଂ ଆପଣଙ୍କ ଗୀତକୁ ଅଧିକ ଲାଇକ୍ ସେୟାର ମିଳିବ, କାରଣ ଖୁବ୍ ସୁନ୍ଦର ଗାଉଛନ୍ତି। ଯେହେତୁ ଗୋଟେ କଥା ମୁଁ କହିବା ପାଇଁ, ଚନ୍ଦନ ଯାହା ବି କହୁଛନ୍ତି ପୁରା ଦିଲସେ କହୁଛନ୍ତି, ପୁରା ଭାବିଛନ୍ତି ନୁହେଁ, ଯାହା ଆସିଲା ସେୟା ହିଁ କହୁଛନ୍ତି, ଯେଉଁଟାକି ସବୁଠୁ ଭଲ କଥା ଚନ୍ଦନ। ନିଶ୍ଚିନ୍ତ ଭାବରେ ଖୁବ୍ ସୁନ୍ଦର ଲାଗିଲା। ପ୍ରଥମେ ଯେଉଁ କଥା କହୁଥିଲି ମୁଁ ଫାର୍ଷ୍ଟ ଷ୍ଟାର୍ଟିଂ କଲୁ ଯେ ନର୍ଭସ୍ ଟିକେ ଅଛନ୍ତି ନା, ପୁରା ଏପିସୋଡ଼ରେ ଚନ୍ଦନଙ୍କର ପୁରା ହସ ମୁହଁ ହିଁ ଦେଖିବାକୁ ମିଳିଛି। ଚନ୍ଦନ ଖୁବ୍ ସୁନ୍ଦର ଗୀତ ଗାଇଲେ, ଆମ ଦର୍ଶକ ଯେଉଁମାନେ ଥିଲେ ତାଙ୍କ ସକାଳକୁ ଆହୁରି ସତେଜ କଲେ। ଆଶା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛୁ, ଆପଣ ଖୁବ୍ ଆଗକୁ ଯାଆନ୍ତୁ, ଅନେକ ସଫଳତା ହାସଲ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆଜିର ସତେଜ ସକାଳର ଅତିଥି ହେଲେ ଏବଂ ଆମ ଦର୍ଶକଙ୍କ ସକାଳକୁ ଆଉ ଟିକେ ସତେଜ କରାଇଲେ। ତେବେ କମଳାକାନ୍ତ, ଆମେ ଯେମିତି ଆଜି ଆଲୋଚନା କରୁଥିଲେ ସତେଜ ସକାଳରେ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ, ତାପର ସେଗମେଣ୍ଟରେ ଯେମିତି ଆମର ଅତିଥି ଥାନ୍ତି, ଚନ୍ଦନ ଆଜି ଅତିଥି ଥିଲେ, ତାଙ୍କ ସହିତ ମଧ୍ୟ କଥା ହେଲେ, ଅନେକ ଗୁଡ଼ିଏ ତାଙ୍କଠୁ ଗୀତ ଶୁଣିଲେ, କିନ୍ତୁ ସମୟ ସରିଛି, ଆଜିର ସତେଜ ସକାଳକୁ ଏଠି ରଖିବା। ନମସ୍କାର।